କଲସୀ ପତ୍ରିକା 2:16 ପଢ଼ିବା। କଲସୀ, ଯାହାର ବାଇବଲ ଅଛି ସେମାନେ ବାଇବଲ ଖୋଲିକି କଲସୀ। ଭୋଜନ ପାନ କିମ୍ବା ପର୍ବ, ପ୍ରତିପଦ ବା ବିଶ୍ରାମ ବାର ସମ୍ବନ୍ଧରେ କେହି ତୁମମାନଙ୍କୁ ବିଚାର ନ କରୁ, ସେସବୁ ଆଗାମୀ ବିଷୟର ଛାୟା ମାତ୍ର, କିନ୍ତୁ ବାସ୍ତବ ବିଷୟ ଖ୍ରୀଷ୍ଟ। ହାଲେଲୁୟା। ଏଇଠି ଲେଖା ହେଇଛି ଭୋଜନ ପାନ, ବିଶ୍ରାମ ବାର, ଏସବୁ ବିଷୟରେ ଲେଖା ହେଇଛି। Praise Lord. ହେଲେ ବିଶ୍ରାମ ବାର, ଭୋଜନ ପାନ, ଆଚରଣ ଏସବୁ ବାସ୍ତବ ନାହିଁ। ଆଉ ଥରେ ପଢ଼ିବା ସେଠି। ହଁ, ଭୋଜନ ପାନ, ପର୍ବ, ପ୍ରତିପଦ, ବିଶ୍ରାମ ବାରରେ। ହାଲେଲୁୟା। ଏସବୁ ଗୋଟେ ପ୍ରକାର ନିୟମ, ଏସବୁ ପୁରାତନ ନିୟମ। Praise Lord. ମାନେ ଏସବୁ ଯେଉଁ ପ୍ରକାର ନିୟମ ଯେଉଁ କରନ୍ତି ଆମ ପୂର୍ବପୁରୁଷ ମାନେ କିମ୍ବା ଆଗର ଲୋକମାନେ, ନିୟମ ଗୁଡ଼ା ଥାଏ। ସେମାନେ ଯଦି ଖାଉ ଆସିକି ଆମ ଘର ଉପରକୁ ଆସିଲା, ତାକୁ ଖାଇବାକୁ ଦେବେ। ସେ ଯଦି ଖାଉ ଯଦି ଦିନେ ଦିନକୁ ଥରେ ଏମିତି 2 ଦିନ 3 ଦିନ ଯଦି ଆମ ଘର ପାଖ ଆସିଲା, ମାନେ ଆମ ଭିତରେ ଲୋକ ଭାବିବେ ଆମ ଅଜା ଆସିଲା, ଆମ ବାପା ଆସିଲା, ଆମ ନାନୀ ଆସିଲା। Praise Lord. ଇଏ ସବୁ ଏସବୁ ମିଛ ବୋଲି ଆମକୁ ବାଇବଲ କହୁଛି। ଏ ପର୍ବ, ପଦ, ବିଶ୍ରାମ ବାର, ଏସବୁ ଆଚରଣ ତୁମେ ପାଳନ କରିବାର ଆବଶ୍ୟକ ନାହିଁ। ଏସବୁ ଆଚରଣ, ବିଶ୍ରାମ ବାର, କିଏ ଶନିବାର ଦିନ ବିଶ୍ରାମ ବାର ପାଳନ କରନ୍ତି। ଶନିବାର ଦିନ କେତେ ଲୋକ ରବିବାର, ଆମେ ସମସ୍ତେ ରବିବାର କରୁଛୁ, ହେଲେ ସେ ସମସ୍ତେ ଶନିବାର କରନ୍ତି। ଶନିବାର ହେଉଛି ସେଇଟା ପୁରାତନ ନିୟମ, ସେଇଟା ନୂତନ ନିୟମକୁ, ନୂତନ ନିୟମରେ କାମ କରିବ ନାହିଁ, କାରଣ ସେଇଟା ପୁରାତନ ନିୟମରେ ଲେଖା ହେଇଛି। ପୁରାତନ ନିୟମ ସେମାନେ ସବୁ ଲେବି ମାନେ, ଇସ୍ରାଏଲ ଲୋକମାନେ ଏସବୁ ପାଳନ କରୁଥିଲେ। ପର୍ବ, ଭୋଜନ ପାନ, ବିଶ୍ରାମ ବାର, ଏସବୁ ସେମାନେ ସବୁ ନିୟମ ପାଳନ କରୁଥିଲେ, ଯେଉଁଟା ଲଜ୍ଜାର ବିଷୟ। ସେମିତି ବିଷୟକୁ ଯେମିତି ଗୋଟେ ଘରକୁ ପୁଣି କୁଣିଆ ଆସିଲେ, ଘରକୁ କୁଣିଆ ଆସିଲେ ଯଦି ଗୋଟେ ପୁଅକୁ ଝିଅକୁ ଯୋଡ଼ିବା ପାଇଁ, ହାଲେଲୁୟା, ସମସ୍ତେ ଧ୍ୟାନ ସହିତ ଶୁଣିବା ଭଲ ହେବ। Praise Lord. ସେ କୁଣିଆ ଆସିଲା ଘରକୁ ମାନେ ସେମାନେ କୁକୁଡ଼ା କାଟିବେ। କୁକୁଡ଼ା କାଟିଲେ କୁକୁଡ଼ାର ଛୁଟି, ତା କ'ଣ କୁହନ୍ତି, କୁକୁଡ଼ାର ପକ୍ଷୀ, ସେ ପକ୍ଷୀ ଯଦି ଉଡ଼ିଯାଏ, ହାଲେଲୁୟା, ସେମାନେ କ'ଣ ଭାବନ୍ତି ମାନେ ସମ୍ପର୍କ ଉଡ଼ିଗଲା। ହାଲେଲୁୟା। ପକ୍ଷୀ ଯଦି ଉଡ଼ିଗଲେ ସମ୍ପର୍କ ଉଡ଼ିଗଲା, ମାନେ ସେମାନେ ଭାବନ୍ତି ଆମ ସମ୍ପର୍କ ଆଉ ରହିବ ନାହିଁ। ଏଇଟା ବି ଠିକ୍ ନାହିଁ। ହାଲେଲୁୟା। ଏସବୁ ପର୍ବ, ବିଶ୍ରାମ ବାର, ଭୋଜନ ପାନ, ଇଏ ଗୋଟେ ଆଚରଣ। ଏ ଆଚରଣ ସବୁ ଆମେ ପାଳନ କରିବା ନାହିଁ। ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ବିଶ୍ୱାସର ବାକ୍ୟ ଆସିଛି, ସେଇ ବାକ୍ୟକୁ ଆମେ ପାଳନ କରିବା। ଯେମିତି ପ୍ରଭୁ ଯୀଶୁ ମରିଗଲେ, ମାରିଦେଲେ, ତାଙ୍କୁ କବର କରିଦେଲେ, ତାପରେ 3 ଦିନ ପରେ ପ୍ରଭୁ ଯୀଶୁ ଉଠିଲେ। ଉଠିଲା ପରେ ସେ ଜୀବିତ ହେଇକି ପୁନରୁତ୍ଥାନ ହେଇକି ପଳେଇଲେ। ହାଲେଲୁୟା। ତାପରେ କେତେକ ଲୋକ ସେ ସମାଧି ଭିତରକୁ ଯାଇକି ଖୋଜୁଛନ୍ତି, ଏଇଠି ପ୍ରଭୁ ଯୀଶୁ ଅଛନ୍ତି, କାହାନ୍ତି ପ୍ରଭୁ ଯୀଶୁ, ପ୍ରଭୁ ଯୀଶୁ କୋଉଠି ଅଛନ୍ତି? ପ୍ରଭୁ ଯୀଶୁକୁ କେଉଁଠି ପୋତି ଦେଇଛନ୍ତି ବୋଲି ସେମାନେ ଖୋଜି ଆସିଥିଲେ। ସେଇଠି ଖୋଜି ଆସିଥିବା ସମୟରେ ଏଇଠି ପଚାରୁଛନ୍ତି, ତୁମେ କାହାକୁ ଖୋଜିବାକୁ ଆସିଛ? ଏଇଠି ଦୂତମାନେ ପଚାରୁଛନ୍ତି, କାହାକୁ ଖୋଜିବା ପାଇଁ ଆସିଛ? ନା, ପ୍ରଭୁ ଯୀଶୁଙ୍କୁ ଏଇଠି ପୋତି ଦେଇଥିଲେ ଆଉ ଆମେ ଦେଖିବା ପାଇଁ ଆସିଛୁ। ପ୍ରଭୁ ଯୀଶୁଙ୍କୁ ଏଇଠି କଭର କରିଦେଇଥିଲେ। ସେ ଦୂତମାନେ କହିଲେ, ଜୀବିତ ପରମେଶ୍ୱରଙ୍କୁ ମୃତମାନଙ୍କ ମଧ୍ୟରେ କାହିଁକି ଅନ୍ୱେଷଣ କରୁଛ? ହାଲେଲୁୟା। କାରଣ ସେ ଏଇଠି ନାହାନ୍ତି, ସେ ଉଠି ଯାଇଛନ୍ତି। କାରଣ ସେ ଏଇଠି ନାହାନ୍ତି, ସେ ଉଠି ଯାଇଛନ୍ତି। ସେ ହେଉଛନ୍ତି ଜୀବିତ ପରମେଶ୍ୱର, ସେ ହେଉଛନ୍ତି ଜୀବିତ ପ୍ରଭୁ। ମାନେ ସେଇ ନିୟମଟା ଆଜି ପର୍ଯ୍ୟନ୍ତ ରହିଯାଇଛି। ଆଜି ପର୍ଯ୍ୟନ୍ତ ବି ଜାଣିବା ଲୋକ କ'ଣ କରନ୍ତି, ନ ଜାଣିବା ଲୋକ, ବାଇବଲ ଭଲରେ ନ ଜାଣିବା ଲୋକ ସମାଧିକି ଯାଆନ୍ତି, ସମାଧିରେ ଧୂପ ଲଗାନ୍ତି, ସମାଧିରେ ଧୂପ ଜଳାନ୍ତି। ମାନେ ଦେଖନ୍ତୁ, ଏମାନେ ଜାଣିବା ଲୋକ କିମ୍ବା ଅଜାଣା ଲୋକ, ଆଜି ପର୍ଯ୍ୟନ୍ତ ଏମିତିଆ ଲୋକ ଅଛନ୍ତି। ଆଜି ସମସ୍ତ ପ୍ରକାର ଲୋକମାନେ ଏଇଭଳିଆ ଅଛନ୍ତି। ବାକ୍ୟକୁ କିଏ ଗୁରୁତ୍ୱ ନେଉନାହାନ୍ତି। ପ୍ରାଇଜ୍ ଦ ଲର୍ଡ। ସେଇଠି ଯଦି ଆମେ ଦେଖିବାକୁ ଗଲେ, ଆମେ ଯଦି ଏଇଠି ଓଡ଼ିଶାରେ ଅଛୁ, ଇଏ ଓଡ଼ିଶାରେ ଯଦି କିଏ ମରିଗଲେ ଶହୀଦ ନଗରରେ ପୋତିବେ, ନାଇଁ ତ ଏଇ ପାଖାପାଖିରେ କେଉଁଠି ସମାଧି କରିବେ। ଯଦି ସେଇଟା ସମାଧି ପର୍ବ ବୋଲି ଶହୀଦ ନଗର ସମାଧି ପାଖକୁ ଯାଇକି ଧୂପ ଲଗାଇକି କ୍ୟାଣ୍ଡେଲ ଜଳେଇଲେ ଲାଭ କିଛି ଅଛି? ସେ କେଉଁଠି ମରିଥିଲେ? ଜେରୁସାଲେମରେ। କେଉଁଠି ମରିଥିଲେ? ଜେରୁସାଲେମରେ। ଆମ ଦେଶ ନାହିଁ, ସେ ବହୁତ ଦୂର ଦେଶରେ। ସେଇ ଦେଶରେ ପ୍ରଭୁ ଯୀଶୁ ମରିଯାଇଥିଲେ। ଯଦି ଆମକୁ କ୍ୟାଣ୍ଡେଲ ଲଗାଇବାର ଅଛି, ଯଦି ଆମକୁ ଧୂପ ଲଗାଇବାର ଅଛି, ତାହେଲେ ଆମେ ଜେରୁସାଲେମ ଯାଇକି ଧୂପ ଲଗାଇଲେ ଗୋଟେ ହବ। ଯଦି ଜେରୁସାଲେମ ବି ଯଦି ଯାଇକି ଲଗାଇଲେ ବି ଯୀଶୁ ପ୍ରଭୁ ସେ କଭରରେ ନାହାନ୍ତି। ଯଦି କୌଣସି ଆଉ କିଏ ଯଦି ହେଇଥାନ୍ତେ, ତାହେଲେ ସେମାନେ ମରିକି ସେଇଠି କଭର କରିକି ସେ କଭରରେ ରହୁଛନ୍ତି। ମାନେ ଯାହାକୁ ସେଇଠି କଭର କରାହେଇଛି ସେ କଭରଟା। କିନ୍ତୁ ପ୍ରଭୁ ଯୀଶୁଙ୍କୁ କଭର କରିଦେଲେ, ପ୍ରଭୁ ଯୀଶୁ ମରିଗଲେ, ମରିଗଲା ପରେ କଭର କରିଲେ, କଭର କରିଲା ପରେ ସେ କଭରରେ ସେ ନାହାନ୍ତି। ପୁନର୍ବାର ଯାଇକି ଦେଖିଲା ବେଳକୁ ଖବର ଖୋଲି ଯାଇଛି। ହାଲେଲୁୟା। ସେ କବର ଖୋଲି ଯାଇଛି। ପ୍ରଭୁ ଯୀଶୁ ସେ ମାନେ ସେ ସମାଧି ପୁରା ଖାଲି ହେଇଯାଇଛି। ସେଥିପାଇଁ ଆମେ ଆଜି ଜାଣିବା ଦରକାର, ସେ ହେଉଛନ୍ତି ଜୀବିତ ପରମେଶ୍ୱର। ସେ ହେଉଛନ୍ତି ଜୀବିତ ପରମେଶ୍ୱର। ସେଇ ଜୀବିତ ପରମେଶ୍ୱରଙ୍କୁ ଆମେ ଜୀବିତ ଭାବରେ ଉପାସନା କରିବା। ହାଲେଲୁୟା। ଜୀବିତ ପରମେଶ୍ୱରଙ୍କୁ ଜୀବିତ ଭଳିଆ ଉପାସନା କରିବା, ମାନେ ସେଭଳିଆ କଲେ ଭଲ ହେବ। ମାନେ ସେ କହୁଛନ୍ତି, ଆମେ ଆତ୍ମା, ଯିଏ ଆମର ଉପାସନା କରନ୍ତି ଆତ୍ମାରେ ସତ୍ୟରେ କରନ୍ତି। ପ୍ରାଇଜ୍ ଦ ଲର୍ଡ। ଏଠି ଲେଖା ହେଇଛି ଯୋହନ ଲିଖିତ ସୁସମାଚାର 4:24ରେ ଲେଖା ହେଇଛି, 24। ଯୋହନ ଲିଖିତ ସୁସମାଚାର 4। ଈଶ୍ୱର କ'ଣ ଅଟନ୍ତି? ଈଶ୍ୱର ଆତ୍ମା ଅଟନ୍ତି। ଯେଉଁମାନେ ତାଙ୍କର ଉପାସନା କରନ୍ତି ସେମାନେ ଆତ୍ମାରେ ଓ ସତ୍ୟରେ ଉପାସନା କରିବା ଉଚିତ। ହାଲେଲୁୟା। ଯେଉଁମାନେ ତାଙ୍କୁ ଉପାସନା କରନ୍ତି ସେମାନେ କେମିତି କରନ୍ତି? ଆତ୍ମାରେ ସତ୍ୟରେ ଉପାସନା କରିବା। ଗୋଟେ ଗୋଟେ 10ଟା ନଡ଼ିଆ ବାଡ଼େଇ ଦେଲେ ତାଙ୍କର ଖୁସି ନାହିଁ, ଗୋଟେ 30ଟା ଧୂପ ଲଗେଇକି ନାଇଁ ତ ମୋହନବତୀ ଲଗେଇ ଦେଲେ ଖୁସି ନାହିଁ ତାଙ୍କର। ସେସବୁ ସେ ଚାହୁଁନାହାନ୍ତି। ହାଲେଲୁୟା। ନହେଲେ ଏମିତି 5ଟା କୁକୁର କାଟିଦେଲେ ସେସବୁ ସେ ଚାହୁଁନାହାନ୍ତି, ସେସବୁ ଗୁଣା କରିବେ। ସେମିତି ଯଦି ତାଙ୍କୁ ବଳି ଦେବା, ସେମିତି ଯଦି କିଛି ଗୋଟେ ତାଙ୍କୁ ଖାଇବା ଦେଲା, ଏଇଟା ହେଲେ ପରମେଶ୍ୱର ଖାଇବେ, ଏମିତି ସେ ଏମିତି ଖାଇବେ ନାହିଁ। ସିଏ ସିଆକା ସାରା ସୃଷ୍ଟିର ମାଲିକ। ହାଲେଲୁୟା। ଆମେ ଆମେ ତ ତାଙ୍କୁ କ'ଣ ଖାଇବାକୁ ଦେବା? ଆମେ ଦେଲେ ସେ କ'ଣ ଖାଇବେ? ଆଉ ସିଏ ଆକା ସବୁ ନିର୍ମାଣ କରିଛନ୍ତି। ସେଥିପାଇଁ ଆମେ ଧୂପ ଲଗେଇଦେଲେ, କ୍ୟାଣ୍ଡେଲ୍ ଲଗେଇଦେଲେ, ନହେଲେ ଗୋଟେ ଫଟୋ ଲଗେଇଦେଲେ, ସେ ଫଟୋ ପାଖକୁ ଯାଇକି ଦିନକୁ 10 ଥର ନମସ୍କାର କରିଲେ, ୟା ଦ୍ୱାରା ଆମର ଭକ୍ତି ବଢ଼ିବ ନାହିଁ, ଆମର ଆତ୍ମିକ ଜୀବନ ବଢ଼ିବ ନାହିଁ। ସେ ହେଉଛନ୍ତି ଆତ୍ମା, ତାଙ୍କୁ ଯିଏ ଉପାସନା ଆରାଧନା କରିବ ଆତ୍ମାରେ ସତ୍ୟରେ। ହାଲେଲୁୟା। ସେଥିପାଇଁ ମୋ କହିବା କଥା, ସବୁବେଳେ ଆମେମାନେ ଆତ୍ମାରେ ଓ ସତ୍ୟରେ ତାଙ୍କର ଉପାସନା କରିବା ଆବଶ୍ୟକ। ହାଲେଲୁୟା। 10 ମିନିଟ୍ କରିକି ଘଣ୍ଟାଟା କରିଲି କହିକି ବାହାର କହିଲେ କିଛି ଲାଭ ନାହିଁ। Praise Lord. ମୁଁ ଘରେ 10 ମିନିଟ୍ ପ୍ରାର୍ଥନା କରିଲି, ବାହାରକୁ ଆସିଲି 2 ଘଣ୍ଟା ପ୍ରାର୍ଥନା କରିଲି, ଜାଣିଛ କିଛି ଲାଭ ନାହିଁ। ତୁମେ ଶୁଣିଲେ ମୋତେ ଆଶୀର୍ବାଦ କରିବ କି? ଲୋକ ଶୁଣିଲେ ଆମକୁ ଆଶୀର୍ବାଦ କରିବେ? କିଏ ଜାଣିଲେ ଜାଣିବା ଦରକାର ନାହିଁ, ଆମେ କ'ଣ କରୁଛୁ ସେ ଜାଣିବାର ଅଛି। ହାଲେଲୁୟା। ଆମେ କ'ଣ କରୁଛୁ ସେ ଜାଣିବାର ଅଛି। Praise Lord. ସେଥିପାଇଁ ଆମେ ଯାହା ବି କରିବା ଗୋପନରେ କରିବା, ଆଉ ଯାହା ବି କରିବା ତାହାଙ୍କ ପାଇଁ କରିବା। ସେ ଆମମାନଙ୍କ ମଧ୍ୟରେ ଅଛନ୍ତି, ଆମେ ଆମର ପ୍ରାର୍ଥନା ସେ ଶୁଣୁଛନ୍ତି, ଏମିତି ବିଶ୍ୱାସରେ କରିବା। ହାଲେଲୁୟା। ବିଶ୍ୱାସ ଅଦୃଶ୍ୟ ବିଷୟରେ ନିଶ୍ଚିତ ଜ୍ଞାନ। ହାଲେଲୁୟା। ବିଶ୍ୱାସ ଅଦୃଶ୍ୟ ବିଷୟରେ ନିଶ୍ଚିତ ଜ୍ଞାନ, ମାନେ ଆମେ ବିଶ୍ୱାସ କରିଲେ, ଆମେ ବିଶ୍ୱାସ କରିବାକୁ ହବ ଯେ ଆମେ ପ୍ରାର୍ଥନା କରିଲେ ବିଶ୍ୱାସ କରିବାକୁ ହବ ପ୍ରଭୁ ଯୀଶୁ ଆମ ସମ୍ମୁଖରେ ଅଛନ୍ତି। ଆମେ ପ୍ରାର୍ଥନା କଲେ ପ୍ରଭୁ ଯୀଶୁ ଆମ ପାଖରେ ଅଛନ୍ତି। ଆମେ ପ୍ରାର୍ଥନା କଲେ ପ୍ରଭୁ ଯୀଶୁ ଆମ ପ୍ରାର୍ଥନା ଶୁଣୁଛନ୍ତି ସିଏ। ହାଲେଲୁୟା। ସେ ମୋ ପ୍ରାର୍ଥନା ଶୁଣୁଛନ୍ତି, ସେ ମୋ କଷ୍ଟ ଦେଖୁଛନ୍ତି, ସେ ମୋର ସବୁ କିଛି ମୋ ସାଙ୍ଗରେ ସେ ଅଛନ୍ତି ବୋଲି ଆମେ ବିଶ୍ୱାସ କରିବାକୁ ହବ। ହାଲେଲୁୟା। ସେଇଟା ନ କରିକି ଆମେ ଅନ୍ୟ ବେଜାତି ଲୋକ ଯେମିତି ରାସ୍ତାରେ ଯାଉଥିବେ, ବେଜାତି ଲୋକ ରାସ୍ତାରେ ଯାଉଥିବେ, ଟିକେ ଇଏ କର। ହାଲେଲୁୟା। ଏଇଟା ସୁଟିଂ ହେଉଛି ତ, ଏଇଠି ରେକର୍ଡ ହେଉଛି। Praise Lord. ରାସ୍ତାରେ ଯେତେବେଳେ ଆମେ ଯାଉଛୁ, ସେମାନେ ଯାଆନ୍ତି, ସେଇଠି ଗୋଟେ ମନ୍ଦିର ଦେଖାଗଲେ ସେମାନେ କ'ଣ କରନ୍ତି, ଏମିତି ମୁଣ୍ଡିଆ ମାରନ୍ତି। Praise Lord. ଯଦି ସେମାନେ ବସ୍ରେ ବି ଯାଉଛନ୍ତି, ଯଦି ସେମାନେ ବାଇକ୍ରେ ଯାଉଛନ୍ତି, ତାହେଲେ ଯେଉଁଠି ଟିକେ ଦେଖିଲା ମାନେ ସେଇଠି ଟିକେ ମୁଣ୍ଡିଆ ମାରନ୍ତି। ଏମିତି କ'ଣ ପାଇଁ କରନ୍ତି? ସେମାନେ ଭାବନ୍ତି ଯେ ଆମର ଭକ୍ତି ହେଇଗଲା। ହାଲେଲୁୟା। ଏମିତି ଯଦି ସେ ରାସ୍ତାରେ 10ଟା ମନ୍ଦିର ଯଦି ଅଛି, 10 ଜାଗାରେ ସେ ମୁଣ୍ଡିଆ ମାରିକି ପଳାଉଥିବେ, ନହେଲେ ତାଙ୍କର ସକ୍ଷମ ହେଲେ କିଛିଟା ଦାନ ଫୋପାଡ଼ି ଦେଉଥିବେ। ପ୍ରେଜ୍ ଲର୍ଡ। ବସ୍ ଉପରେ ବି ଫୋପାଡ଼ି ଦେଉଥିବେ। ହେଲେ ଆମ ପରମେଶ୍ୱର ସେମିତି ସେ ଚାହୁଁନାହାନ୍ତି। Praise Lord. ଆମ ପ୍ରଭୁ ସେମିତି ସେ ଚାହୁଁନାହାନ୍ତି। ସେ କ'ଣ ଚାହୁଁଛନ୍ତି? ସେ କ'ଣ ଅଛନ୍ତି? ସେ ଅଛନ୍ତି ଆତ୍ମା। ହାଲେଲୁୟା। ସେ କ'ଣ ଅଛନ୍ତି? ଆତ୍ମା। ଯିଏ ଆରାଧନା କରିବ, ଯିଏ ଉପାସନା କରିବ ଆତ୍ମାରେ ସତ୍ୟରେ। ହାଲେଲୁୟା। ମାନେ ଏଇଠରୁ ଅଲଗା, ଏଇଠରୁ ଅଲଗା। Praise Lord. ବୁଝିପାରୁଛନ୍ତି? ଏଇଠରୁ ଅଲଗା, ଏଇଠରୁ ଅଲଗା। ମାନେ ଏଇଠରୁ ଯେତେବେଳେ ଆମେ କହୁଛୁ, ଏଇଠରୁ ଯେତେବେଳେ ଆମେ ଗୀତ ଗାଉଛୁ, ଏଇଠରୁ କେତେବେଳେ ଆମେ ପ୍ରାର୍ଥନା କରୁଛୁ, ସେଇଟା ପ୍ରଭୁ ଶୁଣିବେ। ହାଲେଲୁୟା। ଏଇଠରୁ କରୁଥିବା ପ୍ରାର୍ଥନା, ଏଇଠରୁ କରୁଥିବା ଗୀତ, ଏସବୁ ପ୍ରଭୁ ଶୁଣିବେ ନାହିଁ। Praise Lord. ସେଥିପାଇଁ ଆତ୍ମାରୁ, ହୃଦୟରୁ। ହାଲେଲୁୟା। ପ୍ରଭୁ ସେ ତୁମ ମନ କଥା ଜାଣନ୍ତି, ସମ ଆନ୍ତରିକ କଥା ସେ ଜାଣୁଛନ୍ତି। ସେ ଆତ୍ମା ଅଟନ୍ତି। ସେ ଶାରୀରିକ ମଣିଷ ହେଇଥିଲେ ତୁମେ ଟିକେ ଖାଇବାକୁ ଦେଲେ, ତୁମେ କିଛି ଯଦି ସୁବିଧା କରିଲେ, ସେ ସେଥିରେ ଲାଳସା କରନ୍ତି, ଯାହା ହଉ ଏଠି ଖାଇବି ସେମିତି। ସେ ଶାରୀରିକ ଭାବରେ ନାହାନ୍ତି, ସେ ଆତ୍ମା ଅଟନ୍ତି। ଯେତେବେଳେ ଆମେ ଉପାସନା କଲେ ବି ଆମେ ଆତ୍ମା ସହିତ ଡାକିବାର ଅଛି, ଆଉ ଆତ୍ମା ସହିତ ସତ୍ୟ ସହିତ ଆମେ ଡାକିବାର ଅଛି। Praise Lord. ମନ ଇଚ୍ଛା, ମନରେ କେତେ କ'ଣ ଭାବୁଥିବା, ମନରେ କେତେ ହିଂସା ଥିବ, ମନରେ କେତେ ଭାବନା ଥିବ, ମନରେ କେତେ ଲୋକଙ୍କ ଉପରେ କେତେ ରାଗ ଥିବ, କ୍ରୋଧ ଥିବ, ହିଂସା ଥିବ, ପରସ୍ପରକୁ ସହିବା ନାହିଁ, କ୍ଷମା କରିବା ନାହିଁ, ପରସ୍ପରକୁ ପ୍ରେମ କରିବା ନାହିଁ, ଏମିତି କରିକି ଆମେ ପ୍ରାର୍ଥନା କଲେ ଆମର ପ୍ରାର୍ଥନା ସେ ଶୁଣିବେ ନାହିଁ। ଏମିତି କରିବା ଲୋକ ସେ ଆନ୍ତରିକ ସହିତ ସେ ପ୍ରାର୍ଥନା କରିପାରିବ ନାହିଁ। ଯାହା ମନରେ ରାଗ ଅଛି, ଯାହା ମନରେ ହିଂସା ଅଛି, ଯାହା ମନରେ କପଟ ଅଛି, ମିଛ କହୁଥିବ, ଅଭଦ୍ର ଭାଷା କହୁଥିବ, ସବୁ ପ୍ରକାର ଠକୁଥିବ, ହାଲେଲୁୟା, ଏଭଳିଆ ଲୋକ ଆନ୍ତରିକ ସହିତ ପ୍ରାର୍ଥନା କରିପାରିବ ନାହିଁ। ମାନେ ହୃଦୟ ସହିତ ସେ ପ୍ରାର୍ଥନା କରିପାରିବ ନାହିଁ, କାରଣ ସେ ମନରେ ସବୁ ଠକ ବୁଦ୍ଧି ଅଛି, ଅନ୍ୟକୁ ଠକିବା, ପ୍ରବଞ୍ଚନା କରିବା। ସେମିତିଆ ଲୋକ ମନ, ଆତ୍ମା, ପ୍ରାଣ ସହିତ ସେ କରିପାରିବ ନାହିଁ। ସେଥିପାଇଁ ଏମିତିଆ ଲୋକମାନଙ୍କର ପ୍ରାର୍ଥନା ସେ ଶୁଣିବେ ନାହିଁ। ପ୍ରେଜ୍ ଦ ଲର୍ଡ। ଯେତେବେଳେ ସେ ଶୁଣିବାକୁ, ସେ ଶୁଣିବେ ବୋଲି ଚାହୁଁଛନ୍ତି, ତାହେଲେ ମନରେ ସଫା ମନରେ ଆତ୍ମା ଚିତ୍ତ ଶୁଦ୍ଧ ଲୋକ ଧନ୍ୟ, ସେ ଈଶ୍ୱରଙ୍କୁ ଦେଖିବେ। ହାଲେଲୁୟା। ଚିତ୍ତ ଶୁଦ୍ଧ ଲୋକ ଧନ୍ୟ, ଈଶ୍ୱରଙ୍କୁ ଦେଖିବେ। ଯେମିତି ଆମକୁ ବୁଦ୍ଧି ଅଛି, ବାହାରକୁ ଦେଖାଯାଉନି, ଦେଖାଯାଉଛି। ହାଲେଲୁୟା। ଆମକୁ ବୁଦ୍ଧି ଅଛି ବୋଲି ବାହାରକୁ ଦେଖାଯାଉଛି, ଦେଖାଯାଉନି। ପବନ ବାହାରକୁ ଦେଖାଯାଉଛି। ହାଲେଲୁୟା। ଆମେ ଅଳ୍ପ ସମୟ ଧ୍ୟାନ ସହ ଶୁଣିବା। ପ୍ରେଜ୍ ଦ ଲର୍ଡ। ଶୁଣିବା, ଏ ସୁଯୋଗ ସବୁବେଳେ ଆସିବ ନାହିଁ। ହାଲେଲୁୟା। ଶୁଣିବା ଦ୍ୱାରା ପ୍ରଭୁ ଆଶୀର୍ବାଦ କରିବେ। ସେଥିପାଇଁ ହୃଦୟ ସହିତ ଯେତେବେଳେ ଆମେ ପ୍ରଭୁଙ୍କୁ ଉପାସନା କରିବା, ସେ କହୁଛନ୍ତି ମୋ ଆତ୍ମା, ମୋତେ ଯିଏ ଉପାସନା କରିବ ଆତ୍ମାରେ ସତ୍ୟରେ ଉପାସନା କରିବା ଦରକାର। ସେଥିପାଇଁ ଆତ୍ମାର ଓ ସତ୍ୟରେ ଉପାସନା କରନ୍ତୁ। ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ଆଉ ଏଭଳିଆ ବାକ୍ୟ ଶୁଣିବା ସମୟରେ, ଏଭଳିଆ ବାକ୍ୟ, ଏଭଳିଆ କଥା ଶୁଣିବା ସମୟରେ ଶୈତାନ ଆମକୁ ସ୍ଥିରରେ ବସେଇ ଦେବ ନାହିଁ। ଯଦି ଆମେ ବସିଲେ ବି ଆମକୁ ନିଦ ଆସୁଥିବ। ହାଲେଲୁୟା। ଏଇଟା ଭଲ କଥା ନା ଖରାପ କଥା? ଭଲ କଥା, କିନ୍ତୁ ଏ ସମୟରେ ଆଗ ଆମକୁ ନିଦ ଆସିବ। ଫିଲ୍ମ ଦେଖିଲା ବେଳକୁ ନିଦ ଆସିବ କି? ଆସିବନି। ପ୍ରେଜ୍ ଦ ଲର୍ଡ। ଆଉ କିଛି କଲେ ବି ନିଦ ଆସିବ ନାହିଁ, କିଛି କଲେ, କିନ୍ତୁ ପ୍ରାର୍ଥନା ସମୟରେ ଆମକୁ ମାଡ଼ି ବସୁଥିବ। ପ୍ରେଜ୍ ଦ ଲର୍ଡ। ଆମେ ଜାଣିପାରୁନଥିବା ଏଇଟା କାହାର କାର୍ଯ୍ୟ। ପ୍ରେଜ୍ ଦ ଲର୍ଡ। ଏଇଟା ଦିଆବଳ ଶୈତାନର କାର୍ଯ୍ୟ। ପ୍ରେଜ୍ ଦ ଲର୍ଡ। ସେଥିପାଇଁ ଏ ଜୀବିତ ପରମେଶ୍ୱର, ଆମେ କ'ଣ ଦେଖିଲୁ ମାନେ ଆମ ପ୍ରଭୁ ଜୀବିତ ପରମେଶ୍ୱର। କି ପରମେଶ୍ୱର? ଜୀବିତ ପରମେଶ୍ୱର। ସେ ଗୋଟେ ପଥର ନାହାନ୍ତି, ଗୋଟେ ସେ ଘର ନାହାନ୍ତି। ହାଲେଲୁୟା। ସେ ଗୋଟେ ଗଛ ନହନ୍ତି। ପ୍ରେଜ୍ ଦ ଲର୍ଡ। ଅନ୍ଧ ଲୋକଙ୍କ ପାଖକୁ ଯିବ, ଅନ୍ଧ ଲୋକଙ୍କ ପାଖକୁ ଯାଇକି ଅନ୍ଧ ଲୋକ ଆମକୁ ଦେଖୁଥିବ, ନହେଲେ କୁଆଡ଼େ ଦେଖୁଥିବ, ଆମେ ତାକୁ ନ ଦେଖିକି ଇଆଡ଼େ ସିଆଡ଼େ ଶୁଣିକି କଥା ହେଲେ ବି ସେ କିଛି ଭାବିବ ନାହିଁ। ଭାବିବ କି? ଭାବିବ ନାହିଁ। କାହିଁକି ଆମେ କୁଆଡ଼େ ଦେଖୁଛେ ସେ ଦେଖୁନି, ସେ ଭାବୁଛି ମୋତେ ଆକା ଦେଖୁଛନ୍ତି, ମୋ ସହିତ ହିଁ କଥା ହେଉଛନ୍ତି। ପ୍ରେଜ୍ ଦ ଲର୍ଡ। କିନ୍ତୁ ଯାହାର ଦେଖାଯାଉଛି ତା ପାଖରେ ଆମେ କେମିତି ରହିବାର ଅଛି? ତାଙ୍କ ମୁହଁକୁ ଦେଇକି ଦେଖିକି ଆମେ ଅନେଇକି ରହିବାର ରହୁଛି। ପ୍ରେଜ୍ ଦ ଲର୍ଡ। ଅନ୍ଧ ଲୋକ ପାଖକୁ ଯାଆନ୍ତୁ, ଅନ୍ଧ ଲୋକ ପାଖକୁ ଯାଇକି ସେ ଏମିତି ଯଦି ସିଧାର ଅଛି, ଆମେ ଏପଟ ଦେଇକି କଥା ହେଲେ ବି ସେ ଜାଣିପାରିବ। ଯଦି ଯିଏ ଦେଖିପାରୁଛି ତାକୁ ତା ସହିତ କଥା ହେଇକି ଏପଟ ଦେଇକି କଥା ହେଲେ ରାଗିବ ନା ରାଗିବନି? ରାଗିବ। ହାଲେଲୁୟା। ପ୍ରେଜ୍ ଦ ଲର୍ଡ। ସେଭଳିଆ ଆମ ପ୍ରଭୁ ସେ ଦେଖିପାରୁଛନ୍ତି। ପ୍ରେଜ୍ ଦ ଲର୍ଡ। ତାଙ୍କକୁ ଆମେ ପୁରା ଡାଇରେକ୍ଟଲି ମନ ପ୍ରାଣ ଆତ୍ମା ସହିତ ଦେଖିକି ତାଙ୍କ ସହିତ ଆମେ କଥା ହେବାର ଅଛି। ପ୍ରେଜ୍ ଦ ଲର୍ଡ। ଆତ୍ମାରେ ଓ ସତ୍ୟରେ ପ୍ରାର୍ଥନା କରିବା ଦରକାର। ପ୍ରେଜ୍ ଦ ଲର୍ଡ। ଅନ୍ଧ ଲୋକଙ୍କ ଭଳିଆ ଆମେ ଯଦି କରିଲେ ନିଶ୍ଚୟ ସେ ଆମ ପ୍ରାର୍ଥନା ଗ୍ରହଣ କରିବେ ନାହିଁ, ନିଶ୍ଚୟ ଆମ ଜୀବନକୁ ସେ ଗ୍ରହଣ କରିବେ ନାହିଁ। ସେଥିପାଇଁ ଆମେମାନେ ଜାଣିବା ଦରକାର ଆଉ ପ୍ରଭୁ ଯୀଶୁ ଆମ ଜୀବନରେ ଯେମିତି କାର୍ଯ୍ୟ କରିବେ ସେଇଟା ଆମେ ଜାଣିବା। ପ୍ରଥମ କରନ୍ତି 3:1 ପଢ଼ିବା। ପ୍ରଥମ କରନ୍ତି 3:1 ଲେଖା ହେଇଛି, ହେ ଭାଇମାନେ, ହଁ, ହଁ, ଆତ୍ମିକ ଲୋକମାନଙ୍କୁ କହିପାରିଲା ଭଳିଆ ତମକୁ ମୁଁ କହିପାରୁନି। ଶାରୀରିକ ଲୋକମାନଙ୍କୁ, ଖ୍ରୀଷ୍ଟଙ୍କ ଠାରେ ଶିଶୁମାନଙ୍କୁ କହିଲା ପରେ ତୁମମାନଙ୍କୁ କହୁଛି। Praise Lord. ଆତ୍ମିକ ଲୋକମାନଙ୍କୁ କହିଲା ଭଳିଆ ତମକୁ ମୁଁ କହିପାରୁନି। Praise Lord. ଶାରୀରିକ ଲୋକ ନାଇଁ ତ ଖ୍ରୀଷ୍ଟଙ୍କ ଠାରେ ଛୋଟ ପିଲାମାନଙ୍କୁ ବୁଝେଇଲା ଭଳିଆ ବୁଝେଇବାକୁ ପଡ଼ୁଛି। Praise Lord. କାହିଁକି ମୁଁ ଯଦି ଆତ୍ମିକ ବିଷୟ କହିବି, ମୁଁ ଯଦି ଗଭୀରତମ ବିଷୟ ଯଦି କହିବି, ହାଲେଲୁୟା, ତମେ ବୁଝିପାରିବ ନାହିଁ। Praise Lord. ତମେ ସମସ୍ତେ କ'ଣ ଅଛ ମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଛୋଟ ଶିଷ୍ୟ ଭଳିଆ ଅଛ। ହାଲେଲୁୟା। କୋଉ ଅବସ୍ଥାରେ ଅଛ ମାନେ କ୍ଷୀର ପାଇବା ଅବସ୍ଥାରେ ଅଛ। Praise Lord. କ୍ଷୀର ପିଇବା ପିଲାକୁ ମାଉଁସ ଖୁଆଇଲେ ଖାଇବ ନା? Praise Lord. ଏବେ ତମ ପରିସ୍ଥିତି ସେମିତି, ମାନେ ମୁଁ ବହୁତ କିଛି କହିବା ପାଇଁ ଚେଷ୍ଟା କରୁଛି ହେଲେ କହିପାରୁନି। କ'ଣ ପାଇଁ? ହାଲେଲୁୟା। କ୍ଷୀର ପିଇବା ଲୋକକୁ ମଟନ ଖା କହିଲେ ଖାଇବ? ଚିକେନ ଖା କହିଲେ ଖାଇବ? ଖାଇବ ନାହିଁ। ହାଲେଲୁୟା। ସେଥିପାଇଁ ଆଜି ସେ ଅନୁସାରେ ମୁଁ ବୁଝାଉଛି, ତୁମେ ବୁଝିବା ଦରକାର। ସେଥିରେ ବି ବୁଝିବାକୁ ଅସନ୍ତୁଷ୍ଟ ହୁଅ ନାହିଁ। ବୁଝିଲେ ତୁମେ ବହୁତ କିଛି ବିଷୟରେ ଆଶୀର୍ବାଦ ପ୍ରାପ୍ତ ହେବ। ପ୍ରଭୁ ତୁମକୁ ଆଶୀର୍ବାଦ କରିବେ। ହାଲେଲୁୟା। ଆମେ ଆହୁରି ପୂର୍ବତନ ନୀତି ନିୟମରେ ରହିବା ନାହିଁ, ପୂର୍ବତନ ପରମ୍ପରାରେ ଆଉ ରହିବା ନାହିଁ। ଆମର ପରମ୍ପରା ଏଭଳିଆ କହୁଛି, ଆମେ ଏଭଳିଆ ହିଁ କରିବୁ, ସେମିତି ରୁହନ୍ତୁ ନାହିଁ। ହାଲେଲୁୟା। ଆମ ପରମ୍ପରାକୁ ପରିତ୍ୟାଗ କରିବା। ଆମେ ପରମ୍ପରାକୁ ପରିତ୍ୟାଗ କରି ବିଶ୍ୱାସରେ ପ୍ରଭୁଙ୍କ ନିକଟକୁ ଯିବା। ପ୍ରଭୁ ଯୀଶୁ ଏବ୍ରୀ ପୁସ୍ତକ 11:6 ବାଇବଲ ଯଦି ଅଛି ଦେଖନ୍ତୁ, ଏବ୍ରୀ ପୁସ୍ତକ 11:6 ଲେଖା ହେଇଛି, ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ଈଶ୍ୱର ଯେ ଅଛନ୍ତି ଅନ୍ୱେଷଣକାରୀ ମାନଙ୍କର, ହଁ, ତାଙ୍କ ଛାମୁକୁ ଆସିବା ଲୋକଙ୍କ, ହାଲେଲୁୟା, ତାଙ୍କ ଛାମୁକୁ ଯିଏ ଆସିବ ସେ ବିଶ୍ୱାସ କରିବା ଆବଶ୍ୟକ। କ'ଣ ଆବଶ୍ୟକ? ମୁଁ ତାଙ୍କ ନିକଟକୁ ଆସିଛି। ହାଲେଲୁୟା। ମୁଁ କୋଉଠିକି ଆସିଛି? ମୁଁ ତାଙ୍କ ନିକଟକୁ ଆସିଛି। ମୁଁ ତାଙ୍କ ନିକଟକୁ ଆସିଛି ମାନେ ସେ ମୋର ସୁବିଧା ଅସୁବିଧା ସେ ଦେଖୁଛନ୍ତି। ମୁଁ ଯାହା ମାଗିଛି ସେଇଟା ନିଶ୍ଚୟ ସେ ଦେବେ। ଆଉ ମୁଁ କ'ଣ ପାଇଁ ଆସିଛି ସେ ଜାଣିଛନ୍ତି। ଆମେ ଜାଣିବାର ଅଛି। Praise Lord. ସେଥିପାଇଁ ବିଶ୍ୱାସ ବିନା ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେଇପାରିବ ନାହିଁ। Praise Lord. ନଡ଼ିଆ କଦଳୀ ଧୂପକାଠି ବିନା ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେଇପାରିବ ନାହିଁ, ଏମିତି ଲେଖା ହେଇଛି ନାଇଁ। ବିଶ୍ୱାସ ବିନା ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେଇପାରିବ ନାହିଁ। ତମେ ନଡ଼ିଆ ନ ଆଣିଲେ ଚଳିବ, କଦଳୀ ନ ଆଣିଲେ ଚଳିବ, ଧୂପ ନ ଲଗାଇଲେ ଚଳିବ, ସେଇଟା ଲଗାଇବା ବି ଦରକାର ନାହିଁ। ହାଲେଲୁୟା। କିନ୍ତୁ ବିଶ୍ୱାସ କରିବାକୁ ପଡ଼ିବ। ହାଲେଲୁୟା। କ'ଣ ବିଶ୍ୱାସ କରିବାକୁ ପଡ଼ିବ? ତାଙ୍କ ନିକଟକୁ ଯିଏ ଆସିଲା ସେ ଜାଣିବାର ଅଛି ମୁଁ କୋଉଠିକି ଆସିଛି। ଏଇଠି ଗୋଟେ ଘରକୁ ଆସିଛି ଆଉ ସେ ଘରେ ବସିଲି ଘଣ୍ଟାଟେ ପଳେଇଲି, ସେମିତି ଭାବିବ ନାହିଁ। ମୁଁ ଆସିଛି ପ୍ରଭୁଙ୍କ ନିକଟକୁ ଆସିଛି, ପ୍ରଭୁ ଯୀଶୁଙ୍କ ଚରଣକୁ ଆସିଛି, ସେ ଏଇ ସ୍ଥାନରେ ଅଛନ୍ତି, ସେ ମୋର ପ୍ରାର୍ଥନା ଶୁଣୁଛନ୍ତି, ସେ ମୋର କଷ୍ଟ ସେ ଦେଖୁଛନ୍ତି। ହାଲେଲୁୟା। Praise Lord. ଏଭଳିଆ ବିଶ୍ୱାସରେ ଆସିଲେ ଆମେ କ'ଣ ହବ ମାନେ ଶୁଣିବାକୁ ଇଚ୍ଛା ହବ, ବସିବାକୁ ଇଚ୍ଛା ହବ, ଆହୁରି ଆମକୁ ଭଲ ଲାଗିବ, ବିଶ୍ୱାସ ଲାଗିବ। ହାଲେଲୁୟା। ଯଦି ଆସିଛୁ ଆଉ ସେ ପାଷ୍ଟର ଆସିଲେ ଟିକେ ବାକ୍ୟ କହିବେ, ଆମେ ବସିଲେ ପଳେଇବୁ, ଏମିତି ଆସିଲେ କ'ଣ ହବ? ଏମିତି କହୁଥିଲେ ଏପଟେ ନିଦ ଆସୁଥିବ। ହାଲେଲୁୟା। ଏ ନିଦ ଆସୁଥିବ, ବିଜାର ଲାଗୁଥିବ, ଟିକେ ବସିଲେ ଆମକୁ ବିଜାର ଲାଗୁଥିବ। ଯଦି ତୁମେ ଗୋଟେ ବିଶ୍ୱାସରେ ଆସିବ, ଆଉ ଥରେ ପଡ଼ିବ, ବିଶ୍ୱାସ ବିନା ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେଇପାରିବା ନାହିଁ। ହଁ, ଈଶ୍ୱର ଯେ ଅଛନ୍ତି, ଈଶ୍ୱର ଯେ ଅଛନ୍ତି ତାହାଙ୍କର ଅନ୍ୱେଷଣକାରୀ ମାନଙ୍କର ପୁରସ୍କାର ଦାତା ଏହା ତାହାଙ୍କୁ ଛାମୁକୁ ଆସିବା ଲୋକ ବିଶ୍ୱାସ କରିବା ଆବଶ୍ୟକ। ହାଲେଲୁୟା। ଜାଣିବାର ଅଛି ଯେ ସେ ପୁରସ୍କାର ଦାତା, ତାଙ୍କ ପାଖକୁ ଗଲେ ମୋତେ ପୁରସ୍କାର ନିଶ୍ଚୟ ମିଳିବ। ସେ ସେମିତି ବିଶ୍ୱାସ କରିକି ଆସିବାର ଅଛି। ହାଲେଲୁୟା। ସେ ସେମିତି ବିଶ୍ୱାସ କରିକି ଆସିବାର ଅଛି। ସେ ହେଉଛନ୍ତି ପୁରସ୍କାର ଦାତା, ସିଏ ହେଉଛନ୍ତି ଦେଖୁଥିବା ପରମେଶ୍ୱର, ସିଏ ହେଉଛନ୍ତି ଜୀବିତ ପରମେଶ୍ୱର। ତାଙ୍କ ନିକଟକୁ ଗଲେ ନିଶ୍ଚୟ ମୋତେ ପୁରସ୍କାର ଦେବେ। ହାଲେଲୁୟା। ସେଇଠି ଗଲେ ମୋତେ ଏବେ 100 ଟଙ୍କା ତେଲ ପଡ଼ିବ, ସେଇଠି ଗଲେ ମୋତେ ଏବେ ଆଜି କାମ ବନ୍ଦ ହେବ, ଏମିତି କରିକି ଆସିବା ଲୋକ ନିଶ୍ଚୟ ଜାଣିବାର ଅଛି, ମୁଁ ଆଜି କାମ ବନ୍ଦ କରିକି ଗଲେ ବି, ମୁଁ ଆଜି 100 ଟଙ୍କା ଖର୍ଚ୍ଚ କରିକି ଗଲେ ବି, କିନ୍ତୁ ମୋତେ ସେ ପୁରସ୍କାର ଦେବେ। ହାଲେଲୁୟା। ସେମିତି ବିଶ୍ୱାସ କରିଲେ ହେବ। Praise the Lord. ଆଉ ଗୋଟେ ଫଟୋ ରଖିଥିବା, ସେ ଫଟୋ ପାଖରେ ଡେଲି ଗୋଟେ ଧୂପକାଠ ଲଗାଇବା, ଡେଲି ଗୋଟେ ମୋହନବତୀ ଲଗାଇବା, ଏଇସବୁ ଆଚରଣ। Praise the Lord. ଏଇଟା ସବୁ ପରମ୍ପରା, ଏଥିରେ କିଛି ଲାଭ ନାହିଁ। Praise the Lord. କିଛି ଲାଭ ନାହିଁ। ଲାଭ କେମିତି ହେବ ମାନେ ହାର୍ଟଲି, ପ୍ରେଜ୍ ଦ ଲର୍ଡ, ଆତ୍ମାରେ ଆଉ ସତ୍ୟରେ ଉପାସନା କରିବା ଦରକାର। ଯିଏ ବି ପ୍ରାର୍ଥନା କରିବ ଆତ୍ମାରେ ଆଉ ସତ୍ୟରେ ପ୍ରାର୍ଥନା କରିଲେ ସେମାନଙ୍କର ପ୍ରାର୍ଥନା ସେ ଶୁଣିବେ। ହାଲେଲୁୟା। ସେଥିପାଇଁ ଏଠି ଆଉ ତମେମାନେ ଶାରୀରିକ ଲୋକ ବୋଲି ନାଇଁ ତ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତମେମାନେ ଶିଷ୍ୟ ବୋଲି ମୁଁ ତୁମମାନଙ୍କୁ ଶିଷ୍ୟ ଭଳିଆ ଶିକ୍ଷା ଦେଉଛି, କିନ୍ତୁ ଉତ୍ତମ ଖାଦ୍ୟ ମାନେ ଅଧିକ ଶକ୍ତିର ଖାଦ୍ୟ ତୁମମାନଙ୍କୁ ଦେଇପାରୁନି। ମାଂସ ଖୋଇଲେ ତୁମେ ଖୋଇବ ନାହିଁ। ମାନେ ବାଇବଲର ଆହୁରି ନିଗୂଢ଼ ବିଷୟ ଅଛି, ଆହୁରି ମର୍ମ ଗୁପ୍ତ ବିଷୟ ଅଛି, ଦୁଷ୍କର୍ମ ବିଷୟ ଅଛି। ସେସବୁ କହିଲେ ତୁମେ ସମସ୍ତେ ଏମିତି କହିଲେ ବେଳକୁ ଏକା ନିଦ ହେଉଛି, ମାନେ ସେସବୁ କହିଲେ ତ ସବୁ ଶୋଇପଡ଼ିବେ। ହାଲେଲୁୟା। ସେଥିପାଇଁ ବହୁତ ଅଧିକ ଗଭୀର ବିଷୟ ମୁଁ କହୁନି। Praise the Lord. ସେଥିପାଇଁ ଆଉ ଆମେମାନେ ଆଉ ଧ୍ୟାନ ସହ ଶୁଣିବା ଆଉ ଜାଣିବାକୁ ଇଚ୍ଛା କରିବା। ଆଉ ଗୋଟେ ସେଇଟା ଏକା ଦେଖିବା, ପ୍ରଥମ କରନ୍ତି 3:1 ତାର 2 ବି ପଡ଼ିବା। ହଁ, ଆତ୍ମିକ ମନା ଲୋକମାନଙ୍କୁ କହିଲା ଭଳିଆ ତମେ କହିପାରୁନାହିଁ। ହଁ ହଁ, ମୁଁ ଦୁଧ ଦେଇଛି ମାନେ କ୍ଷୀର ଦେଇକି ବଞ୍ଚାଇଛି, କିନ୍ତୁ ଅନ୍ୟ ଖାଦ୍ୟ ଦେଇନାହିଁ, ଅସମର୍ଥ ନଥିଲା। ହାଲେଲୁୟା। ଅନ୍ୟ ଖାଦ୍ୟ ଦେଲେ ତମେ ଗ୍ରହଣ କରିବାକୁ ସମର୍ଥ ନଥିଲ, ସେଥିପାଇଁ ତମକୁ ଦୁଧ ପାନ କରିଲି। ହାଲେଲୁୟା। ମାନେ ଛୋଟ ପିଲା, ପ୍ରେଜ୍ ଦ ଲର୍ଡ। ବଡ଼ ହେଲେ ତମେ ମାଂସ ଖାଇଲେ ତାକୁ ଜୀର୍ଣ୍ଣ କରିପାରିବ, ଆଉ ଏବେ କ'ଣ କରିପାରିବ? କରିପାରିବ ନାହିଁ। ହାଲେଲୁୟା। କିନ୍ତୁ ଆମେ ସେସବୁ ଶିଖିବା, ସେସବୁ ଜାଣିବା କଲେ ଏଇ ସମୟରୁ ଏକା ଆମେ ଆରମ୍ଭ କରି ଜାଣିବା ଦରକାର। Praise the Lord. ଏଠି ଲେଖା ହେଇଛି ସେଇଟା ଏକା। ଆଉ ଗୋଟେ 2:12 ପଡ଼ିବା, ପ୍ରଥମ କରନ୍ତି 2:12। ଯେପରି ଈଶ୍ୱରଙ୍କ ଦ୍ୱାରା ଆମମାନଙ୍କ ଅନୁଗ୍ରହରେ, ହଁ, ଆମେମାନେ ଜାଣିପାରୁ, ଜଗତର ଆତ୍ମା ନ ପାଇ। ହାଲେଲୁୟା। Praise the Lord. ଜଗତର ଆତ୍ମା ନ ପାଇ ଈଶ୍ୱରଙ୍କ ଆତ୍ମା ପାଇଛୁ। ହାଲେଲୁୟା। କୋଉ ଆତ୍ମା ପାଇଛୁ? ଈଶ୍ୱରଙ୍କ ଆତ୍ମା ପାଇଛୁ। ଜଗତର ଆତ୍ମା ଏବେ ଆଗରୁ ଜଗତର ଆତ୍ମାରେ ଆମେ ଚାଳିତ ହେଉଥିଲୁ, ଜଗତର ଲୋକମାନଙ୍କ ଭଳି ଆମେ କରୁଥିଲୁ। ହାଲେଲୁୟା। ଜଗତର ଆତ୍ମା ନ ପାଇ ଆମେମାନେ ଈଶ୍ୱରଙ୍କ ଆତ୍ମା ପାଇଅଛୁ। ହାଲେଲୁୟା। Praise the Lord. ସେଥିପାଇଁ ଜଗତର ଲୋକଙ୍କ ଭଳିଆ ଆମେ ରହିବା ନାହିଁ। ଜଗତର ଲୋକମାନେ ଯେମିତି ଆଚରଣ କରନ୍ତି, ଜଗତର ଲୋକମାନେ କେମିତି ଶାରୀରିକ ଭାବରେ ଜୀବନଯାପନ କରନ୍ତି, କିନ୍ତୁ ଆମେ ସେଭଳିଆ କରିବା ନାହିଁ। Praise the Lord. ସେମାନେ ଜାଗତିକ ବିଷୟ ଯେତେ କଲେ ସେମାନେ ଭାବିବେ ଆମ ମହାପୁରୁ ଆମର ପୂଜା ଗ୍ରହଣ କରିଲା, ଆମ ଠାକୁର ଆମର ପୂଜା, ଆମର ଭୋଗ ସେ ଗ୍ରହଣ କରିଲା। ହାଲେଲୁୟା। କିନ୍ତୁ ଆମେ ଜାଣିବା ଦରକାର ଆମ ପ୍ରଭୁ ଜୀବିତ ପରମେଶ୍ୱର। ତାଙ୍କୁ କିଏ ଆତ୍ମାରେ ଓ ସତ୍ୟରେ ଉପାସନା କରିବେ, ହାର୍ଟଲି ଉପାସନା କରିବେ, ସେମାନଙ୍କର ପ୍ରାର୍ଥନା ସେ ଶୁଣିବେ। ହାଲେଲୁୟା। ସେଥିପାଇଁ ଆମେମାନେ ଯେତେବେଳେ ପ୍ରାର୍ଥନା କରିଲେ, ଉପବାସ ଯଦି ପ୍ରାର୍ଥନା କରିପାରୁଛ କରିପାରିବା। ଆମେ ପ୍ରାର୍ଥନା କଲେ ହସ୍ତ ଉପରକୁ ଟେକିକି, ଆଣ୍ଠୁ ପାତିକି ଉଚ୍ଚ ସ୍ୱରରେ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବା। ହାଲେଲୁୟା। ଆଉ ଭଲ ସିଦ୍ଧ ସରଳ ମନରେ ଆମେ ପ୍ରାର୍ଥନା କରିବା। ବାକ୍ୟରେ ଲେଖା ହେଇଛି, ସିଦ୍ଧ ସରଳ ଲୋକକୁ ସେ କୌଣସି ମଙ୍ଗଳ ଅଟକେଇବେ ନାହିଁ। Praise the Lord. ସିଦ୍ଧ ସରଳ ଲୋକମାନଙ୍କୁ କୌଣସି ମଙ୍ଗଳ ଅଟକେଇବେନି। ଯେଉଁମାନେ ସିଦ୍ଧ ସରଳ ଅଛନ୍ତି, ଯେଉଁମାନେ ଖୋଲା ମନରେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ଉପରୁ ଉପରେ ପ୍ରାର୍ଥନା କଲେ କିଛି ହେବ ନାହିଁ। ଉପରୁ ଉପରେ ପ୍ରାର୍ଥନା କରିକି ପଚାରିଲେ, ଆଜ୍ଞା ମୁଁ ପ୍ରାର୍ଥନା କଲି ମୋତେ କିଛି ହେଲା ନାହିଁ, ଉପରୁ ଉପରେ ଯେଉଁ ପର୍ଯ୍ୟନ୍ତ ବାସୁଥିବ ସେଇ ପର୍ଯ୍ୟନ୍ତ ତୁମ ଜୀବନରେ କିଛି ଆଶ୍ଚର୍ଯ୍ୟ କର୍ମ ହେବ ନାହିଁ। ହାଲେଲୁୟା। କୁହନ୍ତୁ, ଗୋଟେ ପୋଖରୀକି ଗଲୁ, ସେ ପୋଖରୀ ଗଭୀର ଅଛି, ହେଲେ ଯେତେବେଳେ ପାଦ ବୁଡ଼ିଲେ, ପାଦ ଆମେ ବୁଡ଼େଇଲୁ, ଆମର ଓଜନଟା ଆମ ଉପରେ ରହିବ ନା ପାଣି ଉପରେ ରହିବ? ଆମେ ଯେ ବୁଝିପାରୁଛନ୍ତି ନା ନାହିଁ? ପାଦ ବୁଡ଼େଇଲୁ, ପୁରା ବୁଡ଼ିନୁ, ଓଜନଟା କେଉଁଠି ଅଛି? ଆମ ଉପରେ ରହିବ ନା ପାଣି ଉପରେ ରହିବ? ପାଦ ବୁଡ଼େଇଲେ ବି ପାଣି ଉପରେ ଆମର ଓଜନଟା ରହିବ। ଆମର ଓଜନଟା ଆମ ଉପରେ ରହିବ। ଯଦି ଅଣ୍ଟା ପର୍ଯ୍ୟନ୍ତ ବୁଡ଼ିଲେ ବି ଓଜନଟା ପାଣି ଉପରେ ରହିବ ନା ଆମ ଉପରେ ରହିବ? ଆମ ଉପରେ ରହିବ। ପୁରା ବେକ ପର୍ଯ୍ୟନ୍ତ ବୁଡ଼ିଲେ ପାଣି ଉପରେ ରହିବ ନା ଆମ ଉପରେ ରହିବ? ନାଇଁ, ବେକ ପର୍ଯ୍ୟନ୍ତ ବୁଡ଼ିଲେ ଓଜନଟା ପାଣି ଉପରେ ରହିବ। ହାଲେଲୁୟା। ଯେତେବେଳେ ବେକ ପର୍ଯ୍ୟନ୍ତ ବୁଡ଼ିଯିବ ସେତେବେଳେ ଓଜନଟା ପାଣି ଉପରେ ପଡ଼ିବ। Praise the Lord. ପାଣି ଆମକୁ ଟେକିବ। ଯେତେବେଳେ ଆମେ ପାଦ ଆଣ୍ଠୁ ପର୍ଯ୍ୟନ୍ତ ଯାଇଥିବା ସେଇ ପର୍ଯ୍ୟନ୍ତ ଆମ ଓଜନଟା କୋଉଠି ରହିବ? ଆମ ଉପରେ ରହିବ। ହାଲେଲୁୟା। ଅଣ୍ଟା ପର୍ଯ୍ୟନ୍ତ ଗଲେ ବି ଓଜନଟା ଆମ ଉପରେ ରହିବ। ପୁରା ବୁଡ଼ିଗଲେ ଓଜନଟା ପାଣି ଉପରେ ରହିବ। ହାଲେଲୁୟା। ଏବେ ଆମେ ପୁରା ବୁଡ଼ିଲେ ପାଣି ଆମକୁ ଟେକି ଧରିବ ନା ଆଣ୍ଠୁ ପର୍ଯ୍ୟନ୍ତ ବୁଡ଼ିଲେ ପାଣି ଆମକୁ ଟେକି ଧରିବ? ପୁରା ବୁଡ଼ିଲେ। ହାଲେଲୁୟା। ଏବେ ଆମେ ଏଇ ବାଇବଲ ବିଷୟରେ, ଏ ପ୍ରଭୁଙ୍କ ନୀତି ନିୟମ ବିଷୟରେ ଆମେ ପୁରା ସମ୍ପୂର୍ଣ୍ଣ ସେ ଭିତରକୁ ବୁଡ଼ିବାକୁ ହବ। ହାଲେଲୁୟା। ବୁଡ଼ିଲେ ସେତେବେଳେ କ'ଣ ହବ? ବାଇବଲଟା ଆମକୁ, ଏଇ ବାକ୍ୟ, ଏଇ ପ୍ରାର୍ଥନା, ଏଇ ପ୍ରଭୁ ଆମମାନଙ୍କୁ ପ୍ରୋଟେକ୍ସନ୍ ଦେବ, ସୁରକ୍ଷା ଦେବ। ହାଲେଲୁୟା। ଆମେ ପାଦ ପର୍ଯ୍ୟନ୍ତ ବୁଡ଼ିକି କାହିଁକି ମୋତେ କିଛି ହେଲା ନାହିଁ? ହାଲେଲୁୟା। ହଁ କି ନାହିଁ? ଆମେ ଟିକେ ଯଦି ଆସିଲୁ, ପ୍ରାର୍ଥନା ବି ଭଲରେ ଜାଣିନୁ, କିଛି ବି ଭଲରେ ଜାଣିବନୁ। Praise the Lord. କାହିଁକି ପ୍ରଭୁ ମୋତେ କିଛି କରିଲା ନାହିଁ? ହାଲେଲୁୟା। କେମିତି ହେଇଯିବ ମାନେ ପାଦ ପର୍ଯ୍ୟନ୍ତ ବୁଡ଼ିକି, ଆଣ୍ଠୁ ପର୍ଯ୍ୟନ୍ତ ବୁଡ଼ିକି କାହିଁକି ମୋତେ କିଛି ପାଣି ଟେକିକି ଧରିଲା ନାହିଁ? ସେମିତି କେବେ ହବ କି? ହବ ନାହିଁ। ପୁରା ସମ୍ପୂର୍ଣ୍ଣ ବୁଡ଼ିଲେ ପାଣି ଆମକୁ ଟେକିକି ଧରିବ। ସମ୍ପୂର୍ଣ୍ଣ ବୁଡ଼ିବାକୁ ହବ। ବୋଲୋ ୟେଶୁ ମସିହ କୋ ହାଲେଲୁୟା। ଆମେ ସମ୍ପୂର୍ଣ୍ଣ ବୁଡ଼ିଲେ ପାଣି ଆମକୁ ଟେକିକି ଧରିବ, ପାଣି ଆମକୁ ବୋହିବ। ସେଭଳିଆ ଆମେ ସମ୍ପୂର୍ଣ୍ଣ ପ୍ରଭୁଙ୍କ ନିକଟକୁ ଗଲେ, ସମ୍ପୂର୍ଣ୍ଣ ପ୍ରଭୁଙ୍କୁ ପ୍ରାଣାତ୍ମା ଶରୀର ସହିତ ପ୍ରଭୁଙ୍କୁ ସମର୍ପଣ କରିଲେ ପ୍ରଭୁ ଆମ ଜୀବନକୁ ଧରିବ, ପ୍ରଭୁ ଆମକୁ ସବୁ ପ୍ରକାର ଆଶୀର୍ବାଦ କରିବେ। ହାଲେଲୁୟା। Praise the Lord. ଆମେ ସମ୍ପୂର୍ଣ୍ଣ ସମର୍ପଣ ନ କରିକି ପ୍ରଭୁ ମୋତେ କିଛି କରିଲେ ନାହିଁ, ପ୍ରଭୁ ମୋତେ କିଛି ଦେଲେ ନାହିଁ, ପ୍ରଭୁ ମୋ ଜୀବନରେ କିଛି କରିଲେ ନାହିଁ, କେମିତି ହେବ? ହାଲେଲୁୟା। ପ୍ରାଣାତ୍ମା ଶରୀର ସହିତ ଯେତେବେଳେ ପିତର ମାଛ ଧରୁଥିଲେ, କ'ଣ କହିଲି? ପିତର ମାଛ ଧରୁଥିଲେ, ଜାଲ ପକାଉଥିଲେ, ରାତି ସାରା ମାଛ ଧରୁଛନ୍ତି, ରାତି ସାରା ଜାଲ ପକାଉଛନ୍ତି, ରାତି ସାରା ଜାଲ ପକାଉଛନ୍ତି। ହାଲେଲୁୟା। ଗୋଟେ ମାଛ ବି ମିଳିଲା ନାହିଁ। ହାଲେଲୁୟା। ଗୋଟେ ମାଛ ମିଳିଲା। ତାପରେ ପ୍ରଭୁ ଯୀଶୁ ଆସିଲେ, ସେ ଡଙ୍ଗା ଉପରେ ବସି ଛିଡ଼ା ହେଲେ। ପିତରକୁ କହୁଛନ୍ତି, ପିତର ଆସ କହିଲେ। ସେ ଆସିଲା। ଚାଲ ଭିତରକୁ ଯିବା, ପୁରା ଗଭୀରକୁ ଯିବା। ହାଲେଲୁୟା। କ'ଣ କହିଲେ? ଆସ ଗଭୀରକୁ ଯିବା। Praise the Lord. ଇଏ ମାଛ ଧରି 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 ଅନେକ ବର୍ଷ ହେଇଗଲା, ମାନେ ବହୁତ ସିନିୟର। ଇଏ ଯଦି କହିବ ମାଛ ଧରିବନି, ମାଛ ମିଳିବ ନାହିଁ କହିଲେ ମାଛ ମିଳିବ ନାହିଁ। ଇଏ ସମୁଦ୍ରରେ ମାଛ ଧରି ଧରି ବହୁତ ପୁରୁଣା ପୁରାତନ ଲୋକ। ହାଲେଲୁୟା। ଇଏ ଯଦି ଜାଣିନି ଆଉ କିଏ ଜାଣିନି, ଇଏ ଯଦି ଜାଣିଛି ଆଉ କିଏ ହେଲେ ଜାଣିବ। ହାଲେଲୁୟା। ମାନେ ଇଏ ସେଥିରେ ଏତେ ଜାଣିବା ଶିକ୍ଷିତ ଲୋକ। ହେଲେ ଏଭଳିଆ ଲୋକକୁ ପ୍ରଭୁ ଯୀଶୁ କହୁଛନ୍ତି ଆସ ଗଭୀରକୁ ଯିବା। ସେତେବେଳେ ସେ ଦେଖୁଛି ମୁଁ ତ ରାତି ସାରା ମାଛ ଧରିଲି, ଗୋଟେ ମାଛ ବି ମିଳିଲା ନାହିଁ, ଇଏ କ'ଣ କହୁଛନ୍ତି ଗଭୀରକୁ ଯିବା। ହାଲେଲୁୟା। ହେଲେ ପ୍ରଭୁଙ୍କ କଥା ଶୁଣିଲା, ଗଭୀରକୁ ଗଲା। ହାଲେଲୁୟା। ଏଇଠି ଜାଲ ପକାଅ କହିଲା, ସେଇଠି ଜାଲ ପକାଇଲା। ମାଛ ମିଳିଲା ନା ମିଳିଲା ନାହିଁ? ମାଛ ମିଳିଲା। ହାଲେଲୁୟା। ମାଛ ମିଳିଲା ମାନେ ସାଧାରଣ ନାହିଁ, ବହୁତ ମାଛ ମିଳିଲା, ଯେମିତି ସେ ଟାଣି ପାରୁନଥିଲା ଏତେ ମାଛ ମିଳିଲା। ହାଲେଲୁୟା। ସିଏ ପାରିଲା ନାହିଁ, ଆହୁରି ତାଙ୍କର ଶିଷ୍ୟମାନେ କେତେକ ଅଛନ୍ତି ସମସ୍ତଙ୍କୁ ଡାକେଇଲା, ସମସ୍ତେ ଧରିକି ଟାଣିଲେ, ବହୁତ ମାଛ, ମାନେ ଜୀବନରେ କେବେ ବି ଏତେ ମିଳିନଥିବ। ହାଲେଲୁୟା। କ'ଣ କହିଲେ? ଆସ ଆମେ ଗଭୀରକୁ ଯିବା। ସମୁଦ୍ର କୂଳରେ ଖୋଜିଲେ କିଛି ମିଳିବ? Praise the Lord. ବିଶ୍ୱାସ ଜୀବନରେ ଏମିତି ସମୁଦ୍ର କୂଳରେ ରହିଲା ଭଳିଆ ରହିଲେ କିଛି ଲାଭ ନାହିଁ। Praise the Lord. ଭିତରକୁ ଯିବାକୁ ପଡ଼ିବ। ହାଲେଲୁୟା। ଭିତରକୁ ନ ଗଲେ କିଛି ଅନ୍ୱେଷଣ ନାହିଁ। ଇଏ ରାତି ସାରା ସମୁଦ୍ର କୂଳରେ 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 ପକାଉଛନ୍ତି। Praise the Lord. ଗୋଟେ ମାଛ ବି ମିଳିଲାନି। ଚାଲ ଭିତରକୁ, ମାନେ ଗଭୀରକୁ। ସେତେବେଳେ ଗଭୀରକୁ ଯାଇକି ଜାଲ ପକାଇଲା ବେଳକୁ ପ୍ରଚୁର ମାଛ ମିଳିଲା। ହାଲେଲୁୟା। ଆତ୍ମିକ ଜୀବନ ଆମର ବିଶ୍ୱାସ ଜୀବନ। ହାଲେଲୁୟା। ଆମେ ଏମିତି ସକାଳ ପାଇଲେ ପ୍ରଭୁ ଯୀଶୁ ନମସ୍କାର କହିଦେବା, ସନ୍ଧ୍ୟାରେ ଗୋଟେ ନମସ୍କାର କରିଦେବା, ପ୍ରଭୁ ମୋତେ ସବୁ କରିଦିଅ, ନାଇଁ। ହାଲେଲୁୟା। ତମେ ମାନେ କିଛି ପାଇବାକୁ ହେଲେ କିଛି ହରାଇବାକୁ, ଯେଉଁଟା ଆମେ ଦେଖୁଛୁ ସେଇଭଳିଆ ଯଦି ଆମେ ଆମେ ଭକ୍ତି ଜୀବନ ଯାପନ କରିବାକୁ ହବ। ହାଲେଲୁୟା। ଏଇଟା ବି ଦେଖାଣିଆ ଭକ୍ତି ନାହିଁ। ଆମେ 10 ମିନିଟ୍ କରିକି ମୁଁ ଘଣ୍ଟାଟେ ପ୍ରାର୍ଥନା କରିଲି କହିବା ଆବଶ୍ୟକ ନାହିଁ, ସେ ଦେଖାଣିଆ ଭକ୍ତି ଦରକାର ନାହିଁ। Praise the Lord. ଖାଇ ଦେଇକି ମୁଁ ଖାଇନି ଉପବାସରେ ଅଛି କହିବା ଦେଖାଣିଆ ଭକ୍ତି ଦରକାର ନାହିଁ। ହାଲେଲୁୟା। ସେ ଭକ୍ତି ଦ୍ୱାରା ଲୋକମାନେ କ'ଣ କହିବେ? ବାহ, କାଳିଆ ଭାଇ କେତେ ଭଲ। Praise the Lord. ବୁଝିପାରୁଛନ୍ତି? ସେମିତି ଲୋକ ଦେଖିବା ଲୋକ କହିବେ, ଶୁଣିବା ଲୋକ, କିନ୍ତୁ ଆମର କିଛି ଲାଭ ନାହିଁ। କିନ୍ତୁ ଦେଖିବା ଲୋକ କିଏ ଦେଖିବାର ଅଛି? ସେ ଦେଖିବାର ଅଛି। ହାଲେଲୁୟା। ସେ ଦେଖିବାର ଅଛି ଆମେ କ'ଣ କରୁଛୁ, ଆମେ କେତେ ଉପବାସ ପ୍ରାର୍ଥନା କରୁଛୁ, ଆମେ କେତେ ପ୍ରଭୁଙ୍କ ପାଇଁ ଦେଉଛୁ, ଆମେ କେତେ ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରୁଛୁ। ଆମେ ଆମେ ଆଉ ସିଏ। Praise the Lord. ଆମେ ଆଜି କେମିତି ଆମର ଭକ୍ତି ହେଇଯାଉଛି, ମାନେ ଏ ଚାରିଜଣ ଦେଖିଲେ ମୁଁ ଭକ୍ତି କଲି, ବାସ୍ ହେଇଗଲା। ସେଇଟା ଚାରିଜଣ ଦେଖିଲେ ସେମାନେ ଟିକେ ଆନନ୍ଦ କଲେ, କିନ୍ତୁ ପରମେଶ୍ୱରଙ୍କର ଆନନ୍ଦ ନାହିଁ। ସେଥିପାଇଁ ସେ କହୁଛନ୍ତି ବିଶ୍ୱାସ ବିନା ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେଇପାରିବ ନାହିଁ। ହାଲେଲୁୟା। ସମୁଦ୍ର କୂଳରେ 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 ରହିକି କିଛି ହେଲା ନାହିଁ, କିଛି ହେଲା ନାହିଁ, ମୁଁ କ'ଣ କରିବି? ହାଲେଲୁୟା। ମୁଁ କ'ଣ କରିବି? ତ ଆମେ ଭିତରକୁ ଯିବାକୁ ହବ, ଆମେ ଗଭୀରକୁ ଯିବାକୁ ହବ। ଗଭୀରକୁ ଗଲା ଏମାନେ ରାତି ସାରା ମାଛ ଧରିଲେ, ଗୋଟେ ମାଛ ମିଳିଲା। ଯେତେବେଳେ ସେମାନେ ଗଭୀରକୁ ଗଲେ ପ୍ରଚୁର ମାଛ ମିଳିଲା। ହାଲେଲୁୟା। ଜୀବନରେ କେବେ ବି ଧରି ନଥିବେ ସେତେ ମାଛ ମିଳିଲା। ହାଲେଲୁୟା। Praise the Lord. ସେଥିପାଇଁ ଆମେ ଆଚରଣରେ ଯିବା ନାହିଁ। ଆଚରଣ ପରମେଶ୍ୱରଙ୍କ ଉଦ୍ଦେଶ୍ୟକୁ ଗ୍ରହଣ କରିବ ନାହିଁ। ଆଚରଣ। ଗୋଟେ ସ୍ତ୍ରୀ କହୁଛି, ଆଜ୍ଞା ପାଷ୍ଟର ଆଜ୍ଞା କହୁଛି, ଆଜ୍ଞା ମୁଁ ଗୋଟେ ଫ୍ୟାନ୍ ଦେବି। ମୁଁ କହିଲା, ପାଷ୍ଟର କହିଲେ ଦିଅନ୍ତୁ ଫ୍ୟାନ୍ ଦେବି, କିନ୍ତୁ ଫ୍ୟାନ୍ଟା ଲଗେଇବେ କିନ୍ତୁ ବୁଲେଇବେ ନାହିଁ। ଫ୍ୟାନ୍ଟା ଲଗେଇବେ କିନ୍ତୁ ବୁଲେଇବେ ନାହିଁ। ଆରେ ଫ୍ୟାନ୍ଟା ଲଗେଇବେ କିନ୍ତୁ ବୁଲେଇବେ ନାହିଁ? ନାଇଁ, ସେମିତି କହିଲେ ମୁଁ ଦେବି, ନହେଲେ ମୁଁ ଦେବି ନାହିଁ। ସେ କହିଲା ହଉ ଠିକ୍ ଅଛି ଦିଅ, କେତେବେଳେ ହେଲେ ବୁଲେଇବା ନା। ହଉ ଦେଲା, ସେଇଠି ରହିଲା ଫ୍ୟାନ୍ଟା। ତାପରେ ଉପାସନା ହେଉଛି, ଉପାସନା ହେଉଛି, ପ୍ରାର୍ଥନା ହେଉଛି, ସମସ୍ତେ ବଡ଼ ପାଟି କରିକି ପ୍ରାର୍ଥନା କରୁଛନ୍ତି। ସେଇଠି ସମସ୍ତେ କାହା ଗୋଟେ ଗରମ ଲାଗିଲା ବୋଧେ, ଫ୍ୟାନ୍ ତ ଅଛି ବୁଲୁନି କାହିଁକି, ସୁଇଚ୍ ମାରିଦେଲା। ସୁଇଚ୍ ମାରିଲା ବେଳକୁ ଏଇଟା ବୁଲୁଛି। ଏବେ ବଡ଼ ପାଟି କରିଛି, ବନ୍ଦ କର କହିଲା ସିଏ। କ'ଣ ପାଇଁ ବନ୍ଦ କର? ହାଲେଲୁୟା। ଉପାସନା କାହିଁକି ବନ୍ଦ କରିବା ମା? କହିଲେ ଉପାସନା ବନ୍ଦ କରିବା କହୁନି, ମୋ ଫ୍ୟାନ୍ ବନ୍ଦ କର କହୁଛି। ହାଲେଲୁୟା। କ'ଣ ବନ୍ଦ କର? ଫ୍ୟାନ୍ କ'ଣ ପାଇଁ ବନ୍ଦ କରିବ ମାନେ ସେ ଫ୍ୟାନ୍ ଦେଇଛି, ଫ୍ୟାନ୍ ଉପରେ ତାର, ତା ସ୍ୱାମୀର, ତା ପିଲାମାନଙ୍କର ନାଁ ଲେଖିଛି। ହାଲେଲୁୟା। ସେଇଟା ବୁଲିଲେ ସେ ନାଁ ଗୁଡ଼ା ଦେଖାଯିବ ନାହିଁ। ପ୍ରେଜ୍ ଲର୍ଡ। ସେଇଟା ନ ବୁଲିଲେ ନାଁ ଦେଖାଯିବ, ସମସ୍ତେ ଜାଣିବେ ଯେ ଓହୋ ଇଏ ଦେଇଛି। Praise lord. Hallelujah. ହଁ, କିଏ ଗୋଟେ ଦେଇଛି ମାନେ ନାଁ ଲେଖା ହେଇଛି ସେଇଠି। ଆଉ ହାଲେଲୁୟା। ଏଇଟା କ'ଣ ହେଲା? ଏଇଟା କି ଭକ୍ତି? ଦେଖାଣିଆ, ଦେଖାଣିଆ ଭକ୍ତି। ହାଲେଲୁୟା। ଏମିତି ଭକ୍ତି ଦରକାର ନାହିଁ। ଏମିତି ଭକ୍ତି ଦ୍ୱାରା ଈଶ୍ୱର ଗ୍ରହଣ କରିବେ ନାହିଁ। ସେ କ'ଣ ଅଛନ୍ତି? ସେ ଅଛନ୍ତି ଆତ୍ମା। ତାଙ୍କୁ ଯିଏ ଉପାସନା କରିବ ଆତ୍ମାରେ ସତ୍ୟରେ। ହାଲେଲୁୟା। ସେ ଅଛନ୍ତି ଆତ୍ମା, ତାଙ୍କୁ ଯିଏ ଉପାସନା କରିବ ଆତ୍ମାରେ ସତ୍ୟରେ। ସେମିତି ପ୍ରାର୍ଥନା କରିବା ଲୋକ, ସେମିତି ଉପାସନା କରିବା ଲୋକ ହିଁ ପ୍ରଭୁ ଗ୍ରହଣ କରିବେ। ହାଲେଲୁୟା। ଲୋକ ଦେଖିଲେ ପ୍ରାର୍ଥନା କରିବା, ଲୋକ ନ ଦେଖିଲେ ପ୍ରାର୍ଥନା କରିବା ନାହିଁ। ଲୋକ ଦେଖିଲେ ଆମେ ଦାନ ଦେବା, ଲୋକ ନ ଦେଖିଲେ ଦାନ ଦେବା ନାହିଁ। ପ୍ରେଜ୍ ଲର୍ଡ। ଲୋକ ତୁମକୁ ତ ପୁରସ୍କାର ଦେବେ ନାହିଁ ନା। ପୁରସ୍କାର କିଏ ଦେବ? ଲୋକ ଦେବେ? ପ୍ରଭୁ ଦେବେ। ହାଲେଲୁୟା। ସେଥିପାଇଁ ଆମେ ପ୍ରଭୁଙ୍କ ସହିତ ଆମେ କଥାବାର୍ତ୍ତା ହବା। ହାଲେଲୁୟା। ଏଇଠି ଏତେ ଲୋକ ଅଛୁ, ଠିକ ଅଛୁ। ଘରକୁ ଗଲାବେଳେ ଆମେ ଜଣେ ଦି ଜଣ ଅଛୁ, ସେତେବେଳେ କ'ଣ କରିବାକୁ ହବ? ଆମେ ଜଣେ ହିଁ ଯାଇକି ପ୍ରଭୁ ତୁମେ ମୋ ଅଛ, ମୁଁ ଅଛି, ମୁଁ ତୁମ ସାଙ୍ଗରେ କଥା ହେଉଛି, ମୋ କଷ୍ଟ, ମୋ ଦୁଃଖ ମୁଁ କହୁଛି, ଆପଣ କ'ଣ କହିବାର ଅଛି ମୋତେ କୁହନ୍ତୁ ବୋଲି ଏଭଳିଆ ତାଙ୍କ ସହିତ ଆମେ, ଆମ ସହିତ ତାଙ୍କେ, ଆଉ ଏଭଳିଆ ପ୍ରାର୍ଥନା କଲେ ପ୍ରଭୁ ଆମ ପ୍ରାର୍ଥନା ଶୁଣିବେ। ହାଲେଲୁୟା। Praise lord. ସେଥିପାଇଁ ଲେଖା ହେଇଛି ଆମେମାନେ କେଉଁ ଆତ୍ମା ପାଇଛୁ? ସାଂସାରିକ ଆତ୍ମା ପାଇଛୁ ନା ଈଶ୍ୱରଙ୍କ ଆତ୍ମା ପାଇଛୁ? ହାଲେଲୁୟା। ଆମମାନେ ଏଇ ସାଂସାରିକ ଆତ୍ମା ପାଇନୁ, ଈଶ୍ୱରଙ୍କ ଆତ୍ମା ପାଇଛୁ। ଆଉ ଥରେ ପଢିବା ସେଇଟା 12। ଈଶ୍ୱରଙ୍କ ଦ୍ୱାରା ଅନୁଗ୍ରହରେ ଦିଆଯାଇଥିବା ଗୁଡ଼ିକ, ହଁ, ଏଥିପାଇଁ ଆମେମାନେ ଜଗତର ଆତ୍ମା ନ ପାଇଁ ଈଶ୍ୱରଙ୍କ ଆତ୍ମା ପାଇଅଛୁ। ତା ତଳକୁ, ହଁ ହଁ, ହାଲେଲୁୟା। ଆତ୍ମା ଦ୍ୱାରା ଶିକ୍ଷିତ ବାକ୍ୟ। Praise lord. ଏବେ ଏବେ ଯେଉଁ ମୁଁ ଯେଉଁଟା ପ୍ରଚାର କରୁଛି, ଏଇଟା ମୁଁ କଲେଜରେ କେଉଁଠି ପାଠ ପଢ଼ିନି, କେଉଁ କଲେଜରେ ପଢ଼ିନି, କେଉଁ ସ୍କୁଲରେ ପଢ଼ିକି ତୁମକୁ ଶିକ୍ଷା ଦେଉନି। ହାଲେଲୁୟା। ଏଇଟା ଆତ୍ମା ଦ୍ୱାରା ଶିକ୍ଷା। ପ୍ରେଜ୍ ଲର୍ଡ। କାହା ଦ୍ୱାରା ଶିକ୍ଷା? ଆତ୍ମା ଦ୍ୱାରା ଶିକ୍ଷା। ମୁଁ ଏକ ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଲି। ପ୍ରେଜ୍ ଲର୍ଡ। ସବୁବେଳେ ଏବେ ବି କରୁଛି, ଆଗରୁ ବି କରୁଥିଲି। ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲି, ପ୍ରଭୁ ମୁଁ ଆଜି ସେ ସୁନ୍ଦରପୁର ଯିବାର ଅଛି, ମୁଁ ଆଜି ଭୁବନେଶ୍ୱର ଯିବାର ଅଛି, ମୁଁ ଆଜି ମୟୂରଭଞ୍ଜ ଯିବାର ଅଛି, ମୁଁ ସେଇଠି ଅନେକ ଲୋକ ଆସିବେ, ସେଇଠି ମୁଁ କଥା ହେବାର ଅଛି। ଆତ୍ମାଙ୍କ ଦ୍ୱାରା ତୁମେ ହିଁ ମୋତେ କୁହ, ତୁମେ ହିଁ ତାଙ୍କ ସାଙ୍ଗରେ କଥା ହୁଅ। ହାଲେଲୁୟା। ଏମିତି ପ୍ରାର୍ଥନା କରିକି ଆସୁଛି। Praise lord. କିନ୍ତୁ ଆଜ୍ଞା ବୋଧେ କେଉଁ କଲେଜରେ ପାଠ ପଢ଼ିଥିବେ, କେଉଁଠି ଶିକ୍ଷା ପାଇଥିବେ, ଆମକୁ ଶିକ୍ଷା ଦେଉଛନ୍ତି। ଏଇଟା ସେଇ ଶିକ୍ଷା ନାହିଁ, ସେଇଟା ହେଉଛି ସାଂସାରିକ ଶିକ୍ଷା, ଏଇଟା ହେଉଛି ଆତ୍ମିକ ଶିକ୍ଷା, ସେଇଟା ହେଉଛି ପାର୍ଥିକ ଶିକ୍ଷା, ଏଇଟା ଉର୍ଦ୍ଧ୍ୱରୁ ଶିକ୍ଷା। ହାଲେଲୁୟା। ଆମେ ସବୁବେଳେ ଯଦି ଗଭୀର ବିଷୟକୁ ଚିନ୍ତା କରିବା ତାହେଲେ ବହୁତ ଭଲ ହେବ, ଆମେ ବୁଝିପାରିବା। ପ୍ରେଜ୍ ଲର୍ଡ। ସେଥିପାଇଁ କେଉଁ ଆତ୍ମା ଆମେ ମାନେ ପାଇଛୁ? ଈଶ୍ୱରଙ୍କ ଆତ୍ମା ପାଇଛୁ। ସାଂସାରିକ ଆତ୍ମା ଆମେ ପାଇନୁ, ଜାଗତିକ ଆତ୍ମା ନୁହେଁ। ହାଲେଲୁୟା। ଯେଉଁମାନେ ଜାଗତିକ ଆତ୍ମା ପାଆନ୍ତି ସେମାନେ ଆଚରଣ କରନ୍ତି, ସେମାନେ ପରମ୍ପରାକୁ, ନିୟମକୁ ମାନନ୍ତି। ହାଲେଲୁୟା। ନିୟମକୁ ମାନନ୍ତି। ଆମେକୁ ସେ ନିୟମ ସହିତ କିଛି କାମ ନାହିଁ। ଆଉ କେଉଁ ସହିତ, କାହା ସହିତ କାମ? ବିଶ୍ୱାସ। ହାଲେଲୁୟା। ବିଶ୍ୱାସ। ବିଶ୍ୱାସ ବିନା ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେଇପାରିବ ନାହିଁ। ଆତ୍ମାର ଓ ସତ୍ୟରେ ପ୍ରାର୍ଥନା କରିବା, ବିଶ୍ୱାସ କରିବା, ପ୍ରଭୁ ତୁମେ ମୋ ସାଙ୍ଗରେ ଅଛ, ପ୍ରଭୁ ତୁମେ ମୋ ପ୍ରାର୍ଥନା ଶୁଣୁଛ, ପ୍ରଭୁ ତୁମେ ମୋ ସାଙ୍ଗରେ ଗମନାଗମନ କରୁଛ, ପ୍ରଭୁ ଏଇ ଜଗତରେ ମୋତେ କିଏ ନାହାନ୍ତି, ତୁମେ ହିଁ ମୋ ପକ୍ଷରେ ଅଛ, ମୋତେ ସାହାଯ୍ୟ କରିବା ଲୋକ କିଏ ନାହାନ୍ତି, ତୁମେ ହିଁ ମୋର ସାହାଯ୍ୟକାରୀ। ଏହି ପ୍ରକାର ଆମେମାନେ ପ୍ରାର୍ଥନା କରିବା, ବିଶ୍ୱାସ କରିବା। ହାଲେଲୁୟା। ଆମେ ଜାଗତିକ ଆତ୍ମା ପାଇନାଉ, ଈଶ୍ୱରଙ୍କ ଆତ୍ମା ପାଇଛୁ। ଈଶ୍ୱରଙ୍କ ଆତ୍ମାରେ ଚାଳିତ ହେବା। ସବୁବେଳେ ଆମେ ପ୍ରାର୍ଥନା କରିବା, ପବିତ୍ର ଆତ୍ମା ମୋ ଜୀବନରେ କାର୍ଯ୍ୟ କର, ପବିତ୍ର ଆତ୍ମା ମୋ ଜୀବନରେ କାର୍ଯ୍ୟ କର। ମୁଁ ରାସ୍ତାରେ ଯାଉଛି, ପବିତ୍ର ଆତ୍ମା ମୋତେ ସାହାଯ୍ୟ କର। ବାକ୍ୟରେ ଲେଖା ହେଇଛି, ତୁମର ବାକ୍ୟ ମୋ ଚରଣକୁ ପ୍ରଦୀପ, ମୋ ପଥକୁ ଆଲୋକ। ତୁମର ବାକ୍ୟ ମୋ ଚରଣକୁ ପ୍ରଦୀପ, ମୋ ପଥକୁ ଆଲୋକ। Praise the Lord. ମନୁଷ୍ୟ ରୁଟି ଦ୍ୱାରା ନୁହେଁ, ଈଶ୍ୱରଙ୍କ ମୁଖ ଦ୍ୱାରା ବଞ୍ଚିବ। ହାଲେଲୁୟା। କାହା ଦ୍ୱାରା ବଞ୍ଚିବ? ଈଶ୍ୱରଙ୍କ ମୁଖ ଦ୍ୱାରା, ବାକ୍ୟ ଦ୍ୱାରା ବଞ୍ଚିବ। ସତ୍ୟ ସେନାପତି ଆସିକି, ପ୍ରଭୁ ମୋ ଘରକୁ ଆସିବା ଦରକାର ନାହିଁ, ଆପଣ ଗୋଟେ ବାକ୍ୟ କହିଲେ ମୋ ଦାସ ସେଇଠି ସୁସ୍ଥ ହେବ। ହାଲେଲୁୟା। ଏସବୁ ବିଶ୍ୱାସ ଦ୍ୱାରା ହଉଥିଲା ନା କର୍ମ ଦ୍ୱାରା ହଉଥିଲା? ବିଶ୍ୱାସ ଦ୍ୱାରା ହଉଥିଲା। Praise the Lord. କର୍ମ ଦ୍ୱାରା କଲେ ହବ ନାହିଁ। ହାଲେଲୁୟା। ବିଧି ବିଧାନ, ପରମ୍ପରା। ହାଲେଲୁୟା। ଚର୍ଚ୍ଚରେ କ୍ୟାଣ୍ଡେଲ ଜଳେଇବା, ଚର୍ଚ୍ଚରେ ଧୂପ ଜଳେଇବା, ଆଉ ନଡ଼ିଆ କାହିଁକି ବାଡ଼ଉନ? Praise the Lord. ଆଉ ନଡ଼ିଆ ବି ଦିଅ, କଦଳୀ ବି ଦିଅ। ହାଲେଲୁୟା। ଇଏ ପ୍ରଭୁ ଯୀଶୁ ଅନ୍ଧ ନାହାନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ ମୃତ ନାହାନ୍ତି, ସେ ସଜୀବ ଅଛନ୍ତି। Praise the Lord. କ'ଣ ଅଛନ୍ତି? ସଜୀବ ଅଛନ୍ତି। Praise the Lord. ସେଥିପାଇଁ ସେ ସଜୀବ ଅଛନ୍ତି, ସେ ଦେଖୁଛନ୍ତି, ସେ ଅନ୍ଧ ନାହାନ୍ତି ବୋଲି ଆମେ ତାଙ୍କ ଭଳିଆ ଆମେ ରହିବା। ସେଥିପାଇଁ ଖ୍ରୀଷ୍ଟ ଯୀଶୁଙ୍କର ଯେଉଁପରି ମନ, ତୁମମାନଙ୍କ ମନ ସେହିପରି ହେଉ। ହାଲେଲୁୟା। ପ୍ରଭୁ ଯୀଶୁଙ୍କର ଯେଉଁପରି ମନ, ତୁମମାନଙ୍କର ମନ ସେହିପରି ହେଉ। ଆମ ସମସ୍ତଙ୍କର ମନ ପ୍ରଭୁ ଯୀଶୁଙ୍କର ମନ ଭଳିଆ ହେବା ଦରକାର। Praise the Lord. ସେତେବେଳେ ଆମେ ଅବ୍ରାହମଙ୍କ ଭଳିଆ ଆଶୀର୍ବାଦ ପ୍ରାପ୍ତ ହେବା। ଅବ୍ରାହମ ବି କ୍ରିୟା କର୍ମ ଦ୍ୱାରା ସେ ଧାର୍ମିକ ବୋଲି ଗଣିତ ହେଇନି, କିନ୍ତୁ ବିଶ୍ୱାସ ଦ୍ୱାରା ଧାର୍ମିକ ବୋଲି ଗଣିତ ହେଲା। ହାଲେଲୁୟା। ଅବ୍ରାହମ ବି ପ୍ରଭୁଙ୍କୁ ପ୍ରଥମରେ ସେ ନ ଜାଣିଥିଲେ। ହାଲେଲୁୟା। ଅବ୍ରାହମ ପୁଣି ପ୍ରଭୁଙ୍କୁ ନ ଜାଣିଥିଲେ। ଜାଣିଥିବା ସମୟରେ ସେଇଠି ଗୋଟେ ହିଷ୍ଟ୍ରି କହୁଥାଏ, ସେ ମୂର୍ତ୍ତି ପୂଜା କରନ୍ତି। କି ପୂଜା କହିଲେ? ମୂର୍ତ୍ତି ପୂଜା କରନ୍ତି। ସେ ମୂର୍ତ୍ତି ଗୁଡ଼ାକୁ ସେ ଧରିକି ବୁଲୁଥିଲେ। ହାଲେଲୁୟା। ମୂର୍ତ୍ତି ଗୁଡ଼ାକୁ ଧରିକି ବୁଲୁଥିଲେ। ବାପା ମୂର୍ତ୍ତି ତିଆରି କରିବ, ପୁଅ ମୂର୍ତ୍ତି ଧରିକି ବୁଲିବ। ବୁଲିଲେ ଲୋକମାନେ କିଣିବେ, ଏ ମୂର୍ତ୍ତି କିଣୁଥିବେ। ଦିନେ ଏମିତି ବୁଲୁଛି, ମୂର୍ତ୍ତି ଧରିକି ବୁଲୁଛି ବୁଲୁଛି, ଭୋକ ଲାଗିଲା, ଗୋଟେ ଗଛ ପାଖରେ ରଖିଲା, କେତେ ମୂର୍ତ୍ତି ସେଇଠି ରଖିଲା। ତା ବାପା ଆଗରୁ କହୁଥିଲା, ଯେତେବେଳେ ଆମେ ଖାଇବା, ଖାଇବା ପୂର୍ବରୁ ଆଗେ ପରମେଶ୍ୱରଙ୍କୁ ଟିକେ ଦେବା, ତାପରେ ଆମେ ଖାଇବା। ହାଲେଲୁୟା। ପରମେଶ୍ୱରଙ୍କୁ ଦେବା କହିଲେ ସେ ଅବ୍ରାହମ କ'ଣ କଲେ, ସେ ପ୍ରଥମ ଖାଇବା ପୂର୍ବରୁ ତାକୁ ମନେ ପଡ଼ିଲା, ଆରେ ପ୍ରଥମ ପରମେଶ୍ୱରଙ୍କୁ ଦେବା, ତାପରେ ଆମେ ଖାଇବା। ତାପରେ ସେଇଟା ଧରିଲା, ତା ଖା ଖା କହୁଛି, ସେ ମୂର୍ତ୍ତିକୁ ଖା ଖା କହୁଛି। ହାଲେଲୁୟା। ସେ ଖାଇବ କି? ହାଲେଲୁୟା। Praise the Lord. ମୂର୍ତ୍ତିକୁ ଖା ଖା କହିଲେ ଖାଇବ କି? ଖାଇବ ନାହିଁ। ତାକୁ ଯେତେ ଖୁଆଇଲା ଖୁଆଇଲା, ଖାଇଲା ନାହିଁ। ଇଏ ଖାଉନି, ଇଏ ଖାଇଲେ ତ ମୁଁ ଖାଇବି, ଇଏ ଖାଉନି ବୋଲି ସେ ବହୁତ ସମୟ ଖୁଆଇଲା, ଖାଇଲା ନାହିଁ। ଯେତେବେଳେ ସେ ଭାତ ଯେଉଁଟା ଧରିଥିଲା ଖୁଆଉଥିଲା, ତା ସହିତ ବାଡ଼େଇ ଦେଲା। ହାଲେଲୁୟା। ତା ସହିତ ବାଡ଼େଇଲା ବେଳକୁ ସେଇଟା ପୋଡ଼ିକି ଦି ଖଣ୍ଡ ହେଇଗଲା। ସେଇଟା ପୋଡ଼ିକି ମାଟି ନା ଖଣ୍ଡ ଖଣ୍ଡ ହେଇଗଲା। Praise the Lord. ସେତେବେଳେ ଦେଖିଲା, ଏ ତ ପ୍ରଥମ ତାକୁ ଖାଇବା ପାଇଁ କହିଲା, ମୁଁ ତ ଖୁଆଉଛି, ସେ ଖାଇଲା ନାହିଁ, ୟା ସହିତ ବାଡ଼େଇ ଦେଲେ ସେ ତିନି ଖଣ୍ଡ ହେଇଗଲା। ହାଲେଲୁୟା। ଆଉ ଇଏ କେମିତି ମୋତେ ପରମେଶ୍ୱର ହେବ? ହାଲେଲୁୟା। ସେ ଗଛ ପାଖ ଡାକିଲା, ସତ୍ୟ ପରମେଶ୍ୱର କିଏ? ହାଲେଲୁୟା। ଜୀବିତ ପରମେଶ୍ୱର କିଏ ବୋଲି ସେ ଗଛ ପାଖ ଅବ୍ରାହମ ଡାକିଲା। ସେତେବେଳେ ପରମେଶ୍ୱର ତା ସହିତ କଥା ହେଲେ। ହାଲେଲୁୟା। Praise the Lord. ଜୀବିତ ପରମେଶ୍ୱର ଯିଏ, ସିଏ ଏଇ କଥା ହେଇପାରିବ ନା ନାହିଁ? ହାଲେଲୁୟା। ଇଏ କୁହେଇଲା କୁହେଇଲା, ଖାଇଲା ନାହିଁ, ବାଡ଼େଇ ଦେଲା, ତିନି ଖଣ୍ଡ ହେଇଗଲା। ଏ ତିନି ଖଣ୍ଡ ହେଇଯିବ, ଇଏ ପରମେଶ୍ୱର କେମିତି ହେବ? ହାଲେଲୁୟା। ତାପରେ ଡାକିଲା, ଜୀବିତ ପରମେଶ୍ୱର କିଏ? ସତ୍ୟ ପରମେଶ୍ୱର କିଏ? ସତର ପରମେଶ୍ୱର ଅଛନ୍ତି କି ନାହାନ୍ତି ବୋଲି ଯେତେବେଳେ ଡାକିଲା, ସେତେବେଳେ ସ୍ୱର ଶୁଭାଗଲା, ମୋର ପ୍ରିୟ ଅବ୍ରାହମ, ମୁଁ ଅଛି। ହାଲେଲୁୟା। ମୁଁ ଆରମ୍ଭ ଓ ଶେଷ, ମୁଁ ସ୍ୱୟମ୍ଭୁ। ହାଲେଲୁୟା। ମୁଁ ଆରମ୍ଭ ଓ ଶେଷ ଓ ମୃତ ହେଲି, କିନ୍ତୁ ସ୍ୱୟମ୍ଭୁ ଯୁଗେ ଯୁଗେ ଜୀବିତ। ମୁଁ ଆଦି ଅନ୍ତ, ମୁଁ ଖ ଆଉ କ୍ଷ। ସେଥିପାଇଁ ସେ କହୁଛନ୍ତି ଅବ୍ରାହମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର, ଯାକୁବଙ୍କ ଈଶ୍ୱର। ହାଲେଲୁୟା। ମୁଁ ଅଲ୍ଫା ଓ ଓମେଗା, ମୁଁ ହିଁ ଆରମ୍ଭ, ମୁଁ ହିଁ ଶେଷ। Praise the Lord. ସେତେବେଳେ ଅବ୍ରାହମ ଜାଣିଲା, ହୋ ହୋ, ଆଜି ପର୍ଯ୍ୟନ୍ତ ଏଇ ପୂଜା କରୁଥିଲି, ଇଏ ହିଁ ପରମେଶ୍ୱର ବୋଲି ମାନୁଥିଲି, ହେଲେ ପ୍ରକୃତରେ ଇଏ ପରମେଶ୍ୱର ନାହାନ୍ତି, ସତ୍ୟ ପରମେଶ୍ୱର ଜଣେ ଅଛନ୍ତି। ହାଲେଲୁୟା। ସେ ଯେବେଳେ ବିଶ୍ୱାସ କରିଲା, ପ୍ରଭୁ ତାଙ୍କ ଜୀବନରେ ବହୁତ ଆଶୀର୍ବାଦ କଲା। ହାଲେଲୁୟା। ଯେଉଁ ପର୍ଯ୍ୟନ୍ତ ଆମେ ସତ୍ୟକୁ ବିଶ୍ୱାସ କରିବା ନାହିଁ, ସତ୍ୟକୁ ଜାଣିବା ନାହିଁ, ସେଇ ପର୍ଯ୍ୟନ୍ତ ଆମେ କୌଣସି ଡେଭଲପ୍ ହେଇପାରିବା ନାହିଁ। ହାଲେଲୁୟା। ଯେଉଁ ପର୍ଯ୍ୟନ୍ତ ସମୁଦ୍ର କୂଳରେ, ପୋଖରୀ କୂଳରେ ରହିଲେ, ସେଇ ପର୍ଯ୍ୟନ୍ତ ଆମକୁ ମାଛ ମିଳିବ ନାହିଁ। ଯେଉଁ ପର୍ଯ୍ୟନ୍ତ ପାଦ ମାତ୍ର, ଆଣ୍ଠୁ ମାତ୍ର ବୁଡ଼େଇଲେ ଆମେ ସମ୍ପୂର୍ଣ୍ଣ ପାଣିକି ଆମକୁ ଟେକିକି ଧରିପାରିବ ନାହିଁ। ଯେତେବେଳେ ସମ୍ପୂର୍ଣ୍ଣ ବୁଡ଼ିଲେ, ସେତେବେଳେ ଆମେ ଜାଣିପାରିବା କି ଟେକିଲା କି ଟେକିନି। Praise the Lord. ଉଠେଇକି ଧରିକି ଆଶୀର୍ବାଦ କରିବେ। ସେଇଭଳି ଆବ୍ରାହମ ଯେତେବେଳେ ଏ ମିଛ ବିଷୟକୁ ପରିତ୍ୟାଗ କରିଲା, ଏ ପରମ୍ପରା ବିଧିବିଧାନକୁ ପରିତ୍ୟାଗ କରିଲା, ସେତେବେଳେ ସତ୍ୟ ବିଷୟକୁ ପାଇଲା। ହାଲେଲୁୟା। ଯେତେବେଳେ ସତ୍ୟ ବିଷୟକୁ ପାଇଲା, ପରମେଶ୍ୱର ତାକୁ ସେମିତି ଛାଡ଼ିଦେଲେ? ହଁ, ଶୁଣିବ, ଦେଖିବ, ଦେଖନ୍ତୁ ଆଦି ପୁସ୍ତକ 13:2, ଆଦି ପୁସ୍ତକ 13:2 ପଢ଼ନ୍ତୁ। ଶୁଣନ୍ତୁ, ସେ କୋଉ ଭଳିଆ ଧନୀ ଅଛି ଦେଖନ୍ତୁ। ଅବ୍ରାହମ ପଶୁ ସୁନା ରୂପାରେ ଅତିଶୟ ଧନବାନ ଥିଲେ। ପୂର୍ବ ଯାତ୍ରା ଅନୁସାରେ, ହଁ ହଁ ହଁ, ସ୍ଥାପିତ ହୋଇଥିଲା, ହଁ, ହାଲେଲୁୟା। ଏଇଠି ଲେଖା ହେଇଛି ଅବ୍ରାହମ ସୁନା ରୂପା ପଶୁରେ ଅତିଶୟ ଧନବାନ। ହାଲେଲୁୟା। କେତେବେଳେ ହେଲା? ଯେତେବେଳେ ମିଛକୁ ଛାଡ଼ିଲା, ସତ୍ୟକୁ ଧରିଲା। ହାଲେଲୁୟା। ଆମେ କ'ଣ ଭାବୁ, ମାନେ ଟିକେ ମିଛ କହିଲେ, ଟିକେ ଠକିଲେ, ଏମିତି କହିଲେ ପଇସା କମେଇଦେବା। ନାଇଁ ନାଇଁ ନାଇଁ, ସତ୍ୟରେ ରହିଲେ ଏତେ ଧନୀ ହବ। ହାଲେଲୁୟା। ଗଲା ବାର ମୁଁ କହିଥିଲି ବିଲଗେଟ୍ ବୋଲି ଦଶମାଂଶ ଦେଇ, ପ୍ରଭୁଙ୍କୁ ଦେଇ ଦେଇ କେମିତି ଧନୀ ହେଲା, ସାରା ପୃଥିବୀରେ ଧନୀ। Praise the Lord. ଲୋକମାନେ ଭାବନ୍ତି ଅନ୍ୟକୁ ଠକିଲେ ମୁଁ ଧନୀ ହେଇଯିବି, ଅନ୍ୟକୁ ଚୋରି କରିଲେ ମୁଁ ଧନୀ ହେଇଯିବି। ହାଲେଲୁୟା। କିନ୍ତୁ ସତ୍ୟରେ ବହୁତ ଧନ ଅଛି। ସତ୍ୟକୁ ଯେତେ ମିଛକୁ ଛାଡ଼ିଲା, ଯେଉଁ ପର୍ଯ୍ୟନ୍ତ ମିଛରେ ଥିଲା, ଯେଉଁ ପର୍ଯ୍ୟନ୍ତ ଜାଗତିକ ଭାବରେ ଥିଲା, ମୂର୍ତ୍ତି ପୂଜା କରୁଥିଲା, ଯେଉଁ ପର୍ଯ୍ୟନ୍ତ ମୂର୍ତ୍ତି ବିକ୍ରି କରିକି ବୁଲୁଥିଲା, ସେଇ ପର୍ଯ୍ୟନ୍ତ ଅବ୍ରାହମ ସେମିତି ଥିଲା। ମାନେ ଦେଖନ୍ତୁ, ମାନେ ସେ କେଉଁ ପରିସ୍ଥିତିରେ ଥିବ। ଧନୀ ଲୋକ କ'ଣ ଏମିତି କରିବେ କି? ଗୋଟେ ଟୁଲା ଧରିକି, ମୂର୍ତ୍ତି ଧରିକି, ମୁଣ୍ଡ ଉପରେ ଧରିକି ବୁଲଉଛି। ମାନେ ଅତି ବେଶୀ ଧନୀ ଲୋକ ଏଭଳିଆ କାମ କରିବ? କରିବ ନାହିଁ। ହାଲେଲୁୟା। ଯେତେବେଳେ ସେ ସବୁ ପରିତ୍ୟାଗ କଲା, ଏ ସବୁ ମିଛ, ଏ ସବୁ ମାୟା, ସତ୍ୟ କ'ଣ? ପ୍ରଭୁ ଯୀଶୁ। ହାଲେଲୁୟା। ସେଇ ସତ୍ୟ ପ୍ରଭୁଙ୍କ ସ୍ୱର ଶୁଣିଲା, ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଚାଲିବାକୁ ଆରମ୍ଭ କରିଲା, ହାଲେଲୁୟା, ଯେତେବେଳେ ଚାଲିବାକୁ ଆରମ୍ଭ କରିଲା ସେ ସମୟରୁ, ହାଲେଲୁୟା, ଏଇଠି ଲେଖା ହେଇଛି ଅବ୍ରାହମ ସୁନା ପଶୁ ରୂପାରେ ଅତିଶୟ ଧନବାନ ଥିଲା। କେତେ ଧନବାନ ଥିଲା? ହଁ, ମାନେ ସାଧାରଣ ଧନୀ ନା ମହାନ ଧନୀ? Amen, hallelujah. ସେ ମହାନ ଧନୀ ହେଇଗଲା ଅବ୍ରାହମ ସେଇ ଦେଶରେ। Praise the Lord. ପ୍ରଭୁ ଯୀଶୁ ତାକୁ ସେଭଳିଆ ଦେଲେ, ପ୍ରଭୁ ଯୀଶୁ ତାକୁ ସେଭଳିଆ ଆଶୀର୍ବାଦ କରିଲେ। ହାଲେଲୁୟା। ଆଦି ପୁସ୍ତକ 26 ର ବାହାର ପଡ଼ିବା, 26 ବାହାର। ତାଙ୍କ ପୁଅ, ହଁ। ଇସାକ ଆବ୍ରାହମଙ୍କର ପୁଅ ହେଉଛନ୍ତି ଇସାକ। ଇସାକ ସେଇ ଦେଶରେ କୃଷି କର୍ମ କରି ନା ନିଦ୍ରା ଯାଇ କୃଷି କର୍ମ କରି, ହଁ, ସେଇ ବର୍ଷ 100 ଗୁଣ ଲାଭ କରିଲେ। ହାଲେଲୁୟା। ସିଏ ବି ସେ ସେତେବେଳେ ଆରମ୍ଭ କଲା। କେମିତି ଦେଖନ୍ତୁ, ପଢନ୍ତୁ। ହଁ, ସଦାପ୍ରଭୁ ତାକୁ ଆଶୀର୍ବାଦ କରିଲେ, ଏଥି ନିମନ୍ତେ ସେ ବର୍ଦ୍ଧିଷ୍ମ ହେଲେ, ଆହୁରି ଆହୁରି ବୃଦ୍ଧି ପାଇକି ଅତି ମହାନ ହେଲେ। ଅଳ୍ପ ବୃଦ୍ଧି ନା ଆହୁରି ଆହୁରି ବୃଦ୍ଧି, ଆହୁରି ଆହୁରି ବୃଦ୍ଧି ପାଇକି ଅତିଶୟ ମହାନ ହେଲେ। ହାଲେଲୁୟା। ମାନେ ଇଏ କିଏ? ଆବ୍ରାହମ ହେଉଛନ୍ତି ବାପା ହେଲେ, ଇସାକ ହେଉଛନ୍ତି ପୁଅ। ତାଙ୍କ ବଂଶ ସବୁ ସେମିତି ଆଶୀର୍ବାଦ ପ୍ରାପ୍ତ ହେଇଛନ୍ତି। ହାଲେଲୁୟା। ଆଜି ଲେଖା ହେଇଛି ଅବ୍ରାହମଙ୍କ ଭଳିଆ ଯେ ବିଶ୍ୱାସ କରିବ, ଅବ୍ରାହମଙ୍କ ଭଳିଆ ସେମିତି ଆଶୀର୍ବାଦ ପ୍ରାପ୍ତ ହେବ। ଅବ୍ରାହମ ଏତେ ଆଶୀର୍ବାଦ ପ୍ରାପ୍ତ ହେବାକୁ ସେ କ'ଣ ଛାଡ଼ିଲା? ତାଙ୍କ ପୂର୍ବତନ ପରମ୍ପରା, ବିଧିବିଧାନ ଏସବୁ ଛାଡ଼ିଲା। ହାଲେଲୁୟା। ଅବ୍ରାହମ ଆଗରୁ ଯେଉଁ ଧୂପ ଲଗାଉଥିଲା, ନଡ଼ିଆ ବାଡ଼ଉଥିଲା, କ୍ୟାଣ୍ଡେଲ ଜଳାଉଥିଲା, ସେସବୁ ନୀତି ନିୟମ ସବୁ ଛାଡ଼ିଲା। ହାଲେଲୁୟା। ଯେତିକି ପରମ୍ପରା, ଯେତିକି ନୀତି ନିୟମ ଛାଡ଼ିକି ସତ୍ୟକୁ ଆସିଲା ଯେତେବେଳେ, ସୁନା ରୂପା ପଶୁ, ବାପା ତ ଆଶୀର୍ବାଦ ପ୍ରାପ୍ତ ହେଲା, ପୁଅ ବି ଆଶୀର୍ବାଦ ପ୍ରାପ୍ତ ହେଲା। ଇସାକ ବି କ'ଣ ହେଲା? ସେଇ ବର୍ଷରେ କୃଷି କର୍ମ କରି 100 ଗୁଣ ଲାଭ କରି ଅତିଶୟ ବୃଦ୍ଧି ହେଲା। ହାଲେଲୁୟା। କ'ଣ ହେଲା? ଅତିଶୟ ବୃଦ୍ଧି ହେଲା। ବୋଲୋ ୟେଶୁ ମସିହ କୋ। ଅତିଶୟ ବୃଦ୍ଧି ହେଲା। ଅବ୍ରାହମ, ଅବ୍ରାହମ ବୃଦ୍ଧି ହେଲା, ଇସାକ ପୁଅ ବୃଦ୍ଧି ହେଲା, ପୁଅ ପରେ ନାତି କିଏ? ଜାକୁବ, ଜାକୁବ ବି ବୃଦ୍ଧି ହେଲା। ହାଲେଲୁୟା। ଯିଏ ବି ଆଜି ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଯିଏ ଅବ୍ରାହମଙ୍କ ଭଳିଆ ପରମ୍ପରା ଛାଡ଼ିକି, ବିଧିବିଧାନ ଛାଡ଼ିକି, ହାଲେଲୁୟା, ଏମିତି ହେଲେ ଭକ୍ତି ହେଇଯିବ, ଦେଖାଣିଆ ଭକ୍ତି ଛାଡ଼ିକି ଅବ୍ରାହମଙ୍କ ଭଳିଆ ସତ୍ୟରେ ଆତ୍ମାରେ ଉପାସନା କରିଲେ, ଅବ୍ରାହମଙ୍କ ଭଳିଆ ଯିଏ ପ୍ରାର୍ଥନା କରିବ, ଅବ୍ରାହମଙ୍କ ଭଳିଆ ଯିଏ ବିଶ୍ୱାସ କରିବ, ଅବ୍ରାହମଙ୍କ ଭଳିଆ ପ୍ରଭୁ ଆଶୀର୍ବାଦ କରିବେ। ହାଲେଲୁୟା। Praise the Lord. ଆଉ ଉପରେ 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 ଭକ୍ତି କରୁଥିବା, ଇଚ୍ଛା ହେଲେ ଆସୁଥିବା, ଇଚ୍ଛା ନହେଲେ ଆସିବା ନାହିଁ। କିଏ ଗୋଟେ ଜବରଦସ୍ତି କରିଲେ ଆମେ ଆସିବା, ନହେଲେ ଆସିବା ନାହିଁ। ହାଲେଲୁୟା। ଏଥିରେ ଆଶୀର୍ବାଦ ଅଛି। ହାଲେଲୁୟା। ସ୍ୱଇଚ୍ଛାରେ ଆସିବା, ଆନନ୍ଦରେ ଆସିବା। ମୁଁ ସେ ପୁରସ୍କାର ଦାତା ସିଏ, ମୁଁ ତାଙ୍କ ନିକଟକୁ ଗଲେ ନିଶ୍ଚୟ ମୋତେ ପୁରସ୍କାର ଦେବେ, ଏମିତି ବିଶ୍ୱାସରେ ଆସିବାର ଅଛି। ହାଲେଲୁୟା। ତାଙ୍କ ନିକଟକୁ ଗଲେ ସେ ନିଶ୍ଚୟ ମୋତେ ପୁରସ୍କାର ଦେବେ, ନିଶ୍ଚୟ ମୋତେ ଆଶୀର୍ବାଦ କରିବେ, ଏମିତି ବିଶ୍ୱାସରେ ତମେ ଏ ସ୍ଥାନକୁ ଆସିବା ଦରକାର। ହାଲେଲୁୟା। ଏଥିପାଇଁ ସେ କେମିତି ଅଛନ୍ତି? ଶରୀର ବାବୁର ଅଛନ୍ତି, ଆତ୍ମାର ଅଛନ୍ତି। ଈଶ୍ୱର ଆତ୍ମା ଅଟନ୍ତି, ତାଙ୍କୁ ଯିଏ ବିଶ୍ୱାସ କରିବ, ଉପାସନା କରିବ, ଆତ୍ମାରେ ସତ୍ୟରେ ଉପାସନା କରିବ। ହାଲେଲୁୟା। Praise the Lord. ସେଥିପାଇଁ ଆମେ କୋଉ ଆତ୍ମା ପାଇନୁ? ସାଂସାରିକ ଆତ୍ମା ନ ପାଇ ଈଶ୍ୱରଙ୍କ ଆତ୍ମା ପ୍ରାପ୍ତ ହେଇଅଛୁ। ଆଉ ଗୋଟେ 2:4 ଦେଖିବା, ପ୍ରଥମ କରନ୍ତି 2:4। ତୁମମାନଙ୍କ ବିଶ୍ୱାସ ମନୁଷ୍ୟ ଜ୍ଞାନ ଉପରେ ସ୍ଥାପିତ ନ ହୋଇ ଈଶ୍ୱରଙ୍କ ଶକ୍ତି ଉପରେ ସ୍ଥାପିତ ହୁଅ। ହାଲେଲୁୟା। ତୁମମାନଙ୍କର ବିଶ୍ୱାସ ମନୁଷ୍ୟ ଜ୍ଞାନ ଉପରେ ସ୍ଥାପିତ ନ ହୋଇ ଈଶ୍ୱରଙ୍କ ଜ୍ଞାନରେ ସ୍ଥାପିତ, ଈଶ୍ୱରଙ୍କ ଶକ୍ତି ଉପରେ ସ୍ଥାପିତ ହଉ। ହାଲେଲୁୟା। ଈଶ୍ୱରଙ୍କ ଶକ୍ତି ଉପରେ ସ୍ଥାପିତ ହଉ, ମନୁଷ୍ୟ ଜ୍ଞାନରେ ସ୍ଥାପିତ ନ ହେଉ। ତୁମେ ସେଭଳିଆ ବିଶ୍ୱାସ କର, ସେଭଳିଆ ଫଳ ପାଇବ। ହାଲେଲୁୟା। ସେ ସେମିତି କରିଲା, ମୁଁ ସେମିତି କରିବି, ସେ ସେମିତି କରିଲା, ମୁଁ ସେମିତି କରିବି, ସେମିତି କରନ୍ତୁନି। ହାଲେଲୁୟା। ବୋଲୋ ୟେଶୁ ମସିହ କୋ। ହାଲେଲୁୟା। ନୀତି ନିୟମ ପରମ୍ପରା ସବୁ ଛାଡ଼, ବିଶ୍ୱାସରେ ପ୍ରଭୁଙ୍କ ଠାରେ ବିଶ୍ୱାସ କର, ଆତ୍ମାରେ ସତ୍ୟରେ ବିଶ୍ୱାସ କର। ହାଲେଲୁୟା। ପରମ୍ପରାକୁ ତ୍ୟାଗ କର। ସେ ସେମିତି କରିଲା, ମୁଁ ସେମିତି କରିବି। ସେ ଗାଡ଼ି କିଣିଲା, 5ଟା ଲେମ୍ବୁ ଛଡ଼େଇକି ଗଲା, ମୁଁ ବି ଗାଡ଼ି କିଣିବି, 5ଟା ଲେମ୍ବୁ ଛଡ଼େଇବି। ହାଲେଲୁୟା। Praise the Lord. ମୁଁ ଘରରୁ ବାହାରିଲା ବେଳକୁ ମୋ ସ୍ତ୍ରୀ ମୋତେ ଦୀପ ଧରିକି ଆସିବାର ଅଛି। ଏସବୁ ପରମ୍ପରା। ହାଲେଲୁୟା। ଘରରୁ ବାହାରିଲା ବେଳକୁ ଯଦି ବିଲେଇ ପାସ୍ ହେଇଗଲା ମାନେ ଆଜି ସେ ଆଉ କାମକୁ ଯିବ ନାହିଁ। ପ୍ରେଜ୍ ଲର୍ଡ। ଏସବୁ କ'ଣ ନୀତି ନିୟମ। ହାଲେଲୁୟା। ଏସବୁ ବିଶ୍ୱାସ କୁହନ୍ତି ନାହିଁ। ଏସବୁ ବିଶ୍ୱାସ କୁହନ୍ତି କି? ହାଲେଲୁୟା। ନୀତି ନିୟମ, ଏସବୁ ନୀତି ନିୟମ ନାହିଁ। ଗାଡ଼ି କିଣିଲେ 5ଟା ଲେମ୍ବୁ ଚଢ଼େଇବ, ଲେମ୍ବୁ ନାଲି କପଡ଼ା ଗାଡ଼ିକୁ ବାନ୍ଧିବ। ପ୍ରେଜ୍ ଲର୍ଡ। ତାପରେ ୟା ଗାଡ଼ି ଭଲ ଚାଲିବ। ଏମିତି ବହୁତ ଲୋକ, କେତେକ ଲୋକ ଆସିଥିଲେ, ଆଜ୍ଞା ମୋତେ ଭଲ ଲାଗୁନି, ମୋ ମୁଣ୍ଡ ବୁଲୁଛି, ମୋତେ ଖରାପ ସ୍ୱପ୍ନ ଆସିଛି। ମୁଁ ପଚାରିବି, ଯଦି ଏମିତି ହେଉଛି ତୁମେ ଏବେ କ'ଣ କରୁଛ, କେଉଁଠିକି ଯାଇଥିଲ? ମୁଁ କଟକ ଯାଇଥିଲି, ସେ ପୁରୀ ଯାଇଥିଲି, ସେ ଆସ୍କା ଯାଇଥିଲି। ହାଲେଲୁୟା। ଦିଅ ସାରା ବାନ୍ଧିଥିବ ଡେଉଁରା। ହାଲେଲୁୟା। ଡେଣାରେ, ଗୋଡ଼ରେ, ବେକରେ, ଅଣ୍ଟାରେ। ହାଲେଲୁୟା। ଦିଅ ସାରା ଏତେ ଡେଉରା ବାନ୍ଧିଛ, ଏବେ ମୋ ପାଖ କ'ଣ ପାଇଁ ଆସିଲ ପଚାରିବି। ହାଲେଲୁୟା। ଆଜ୍ଞା ଆଉ ବାନ୍ଧିଛି, ଆଉ ଆପଣ ପ୍ରାର୍ଥନା କରନ୍ତୁ। ଆଉ ଏତେ ଡେଉରା ବାନ୍ଧିଛି, ଏଇଟା ମାଗଣାରେ ଆସିଛି ନା ପଇସାରେ ଆସିଛି? ବହୁତ ପଇସା, ଗୋଟେ ଗୋଟେ ଡେଉରା 3000, 2500, 2000। ଆଉ କିଛି ଭଲ ହେଲା କି? କିଛି ଭଲ ହେଇନି। ଏତେ ପଇସା ଦେଇକି ଗୋଟେ 10ଟା 15ଟା ଡେଉରା ପିନ୍ଧିଥିବ, କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଏବେ ଆପଣ ପ୍ରାର୍ଥନା କରନ୍ତୁ। ଯଦି ମୁଁ ପ୍ରାର୍ଥନା କରିବି, ତୁମେ ଆଉ ଡେଉରା ତ କାମ କରୁନି, ତ ମୁଁ ପ୍ରାର୍ଥନା କରିବି, ତାହେଲେ ଡେଉରା କାଢ଼, ଡେଉରା କାଢ଼ିବ। ହାଲେଲୁୟା। ପ୍ରାର୍ଥନା କରିଲା ବେଳକୁ କମ୍ପ୍ଲିଟ୍ ପୁରା ପ୍ରଭୁ ସୁସ୍ଥ କରୁଛନ୍ତି। ହାଲେଲୁୟା। ପୁରା ସୁସ୍ଥ ହେଇଗଲା। ହାଲେଲୁୟା। ଏତେ ଡେଉରା, ଗୋଟେ 1500, 2500, 3000, 500, ଏମିତି ଗୋଟେ ଗୋଟେ 10-15ଟା ଡେଉରା। ହାଲେଲୁୟା। ଲାଭ କ'ଣ ହେଲା? ସେସବୁ ପରମ୍ପରା, ସେସବୁ ସିଏ ବାନ୍ଧିଲା ମୁଁ ବାନ୍ଧିବି, ସିଏ ହାତ ଦେଖାଇଲା ମୁଁ ଦେଖାଇବି। ହାଲେଲୁୟା। Praise lord. ସେମିତି କରିବା ଦ୍ୱାରା ତୁମର କ'ଣ ଲାଭ ହେବ? ସେମିତି କରିବା ଦ୍ୱାରା ତୁମର କ'ଣ ଆଶୀର୍ବାଦ ଅଛି? Praise lord. ଅନ୍ଧ ଲୋକ ସହିତ ଅନ୍ଧ ଲୋକ ଯଦି ଚାଲିଲେ, ସେ ଅନ୍ଧ ଲୋକ ଏ ଅନ୍ଧ ଲୋକକୁ ରାସ୍ତା ଦେଖାଇ ପାରିବ? ହାଲେଲୁୟା। କୁହନ୍ତୁ, ଦେଖାଇ ପାରିବ? ଅନ୍ଧ ଲୋକ ସହିତ ଅନ୍ଧ ଲୋକ ଚାଲିଲେ ଅନ୍ଧ ଲୋକ ଅନ୍ଧ ଲୋକ 2 ଜଣ କୋଉଠି ହେଲେ ପଡ଼ିଯିବେ। ପ୍ରେଜ୍ ଲର୍ଡ। ସେଇଥିପାଇଁ ଆମେ ଅନ୍ଧ ହେଲେ ଜଣେ ଦେଖେଇବା ଲୋକ, ଦେଖୁଥିବା ଲୋକଙ୍କୁ ହାତ ଧରିବାର ଅଛି। Praise lord. ବୋଲୋ ୟେଶୁ ମସିହ କୋ।